जय राधा माधव कुंज बिहारी जय राधा माधव कुंज बिहारी जन बल्लव गिरिवरुधारी जय राधा माधव कुंज बिहारी हे राधा माधव कुंज बिहारी गोपी जन बल्लव गिरिवरुधारी जय राधा माधव कुंज बिहारी सदानंदन ब्रज जन रंजन जय जसदानंदन ब्रज जन रंजन जय जसदानंदन ब्रज जन रंजन हे जसदानंदन हे राधारमण
जय राधा माधव कुंज बिहारी, माधव कुंज बिहारी, हे राधा माधव कुंज बिहारी, जय गोपी जन बल्लभ गिरिवर धारी, जय राधा माधव कुंज बिहारी, राधा माधव राधा माधव राधे, राधा कुंज बिहारी राधा कुंज बिहारी राधा कुंज बिहारी राधे, राधा मदन मोहन राधा मदन मोहन राधा मदन मोहन राधे, हरे कृष्णा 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 हरे हरे, हरे राम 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 हरे हरे, हाँ
कृष्णा हरे कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे हरे Krishna Krishna Hare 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 Rama Hare Rama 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 Hare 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 Krishna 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 Hare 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 Rama Hare Rama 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 Hare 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 Krishna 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 Hare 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 Rama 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 Hare Hare Krishna Krishna Hare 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 Rama Hare Rama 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 Hare Hare Jai Ho Hare Krishna Hare Krishna Krishna Hare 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 Rama Hare Rama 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 Hare Hare Gauranga Hare Krishna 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 Hare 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 Rama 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 Hare Hare Jay Nita Jay Go Jay Nita Jay Go
जय निताय जय गौर जय निताय जय गौर जय जय गुरुदेव शिल गुरुदेव जय गुरुदेव शिल गुरुदेव जय प्रभुपाद शिल प्रभुपाद जय प्रभुपाद शिल प्रभुपाद नित गौर हरि बोल हरि बोल हरि बोल हरि बोल गौर हरि बोल हरि बोल हरि बोल हरि बोल नाम शिष्टं मनुमपि शचीपुत्रमत्र स्वरूपं रूपं तस्य गजमरपुरी माथुरीं गोष्ठवाटीं राधाकुण्डं गिरिवरमहो राधिकमाधवासं प्राप्तजस्य प्रतितकृपया गुरुं तं नतस्मि नमो विष्णुपादाय कृष्ण पृष्ठाय भूतले श्रीमते भक्ति वैभव पुरी गोस्वामीति नामिने गौरवाणी प्रचाराय दृढ़ संकल्प मूर्ते कृष्ण शक्ति स्वरूपाय श्री भक्ति प्रदायिने नमः नमो विष्णुपादाय कृष्ण पृष्ठाय भूतले श्रीमते भक्ति सिद्धांत सरस्वती नामिने जय रूप सनातन भट्ट रघुनाथ सिजी गोपाल भट्ट दास रघुनाथ श्री चैतन्य मनोभीष्टं स्थापितं जेन भूतले स्वयं रूपं कदामयं ददाति सोपदान्तिकं वंशाकल्पतरुभ्यश्च कृपा सिन्धुभ्यैव च पतितानं पावनेभ्यो वैष्णवेभ्यो नमो नमः अनार्पितचरिञ्चिरात् करुणया अवतीर्ण कलौ समर्पयितुम् उन्नत उज्ज्वल रसं स्वभक्ति श्रियं हरिपुरटसुन्दरदिति कन्दर्पसन्दीपितो सदा हृदय कंदरे स्फुरतु वशचिनंदन राधाराशि शरीरम्य परमाच परात्मिका राशभवा कृष्णकांता कृष्णवक्ष स्थलस्थिता वंदे नवगन श्याम पीतकोशे वाससं सानंदं सुंदरं शुद्धं श्रीकृष्ण प्रकृते परं नवजलधर विद्युत तत्वर्ण प्रसन्न बदन नयन पद्मचारु चंद्रवतंस अलक तिलक भालो केशवेश प्रफुल्लो भज भजतु मनरे राधिका कृष्णचंद्र तमादि देवं करुणानिधान तमालवर्णं श्रीतबतारं अपार संसार समुद्र सेतुं भजामहे भागवत स्वरूपं यं प्रवजन्तमनुपेतमपेतकृत्यं
दैपायन विरह कातराज भाव पुत्रेति तन्मयतया तरब विनिदो तन सर्वभूत हृदय मुनि मान तस्मि जस्वान भाव मखिल श्रुति सारमेक अध्यात्मति तिरसतं तमंदं संसारिणं करुणा पुराण गुह्यं तं व्यासमुपयामि गुरुं मुनिना बृंदाय तुलसी देवि प्रियाय केशवस्य च कृष्ण भक्ति प्रदे देवी सत्यवते नमो नमो नीलांचल निवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमः बागीशाजस्य वदने लक्ष्मीजस्य वक्षसि जस्यस्ति हृदये संवित् तं श्रीनृसिंहं मम नारायणं नमस्तुत्य नरं चैव नरोत्तमं देवीं सरस्वतीं व्यासं ततो जयं मुदिरेत् जय श्रीकृष्ण चैतन्य प्रभु नित्यानंद स्यदैत गदाधर शिवासादि गौरभक्तवृंद हरे कृष्ण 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 हरे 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 राम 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 हरे कृष्ण हरे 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 राम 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 हरे हरे। क्षत्र गौरवाण्र मूर्तिमंत प्रचारक प्रवर नितला प्रविष्ट विष्णुपाद अष्टत्र सतशील भक्ति वैभव परिगिश महाराजंकर अशोक चरण कमले साष्टांग दंडवत प्रणिपात करता तांकर हित कर प्रार्थना करी जगद्गुरु श्रील भक्ति सिद्धांत सरस्वती गोस्वामी प्रभुपाद रतुल अशोक अभय श्री चरण कमले साष्टांग दंडवत प्रणिपात करता तांकर हित कर प्रार्थना करी मध्य शिक्षा गुरु परमारात्म श्रील भक्ति विचार विष्णु गोस्वामी महाराज चरण कमले साष्टांग दंडवत प्रणिपात करता तांकर हित कर प्रार्थना करी समस्त आचार्य वज गुरुवर्ग गुरु परंपरा गौड़ी सरस्वती भक्त समस्त चरण वांछित षष्टांदन प्रणिपात प्रार्थना करी संपुष्ट वैष्णववृंद मातृमंडली भगवत कथा रस प्रसिद्धि भक्तजन वृंद ग्रामवासी भक्तवृंद समस्त सतीर्थवृंद समस्त श्री चरण कला वांछित धमर षष्ट प्रणिपात समस्त हितकर प्रार्थना करी आम गत काली आस्वादन करथिले भगवान प्रह्लाद चरित्र कथा कि प्रकार भक्त भक्त को रक्षा करिया पई भक्त वत्सल सर भगवान भी धराधाम अवतीर्ण होती प्रह्लाद चरित्र को सहे तर से पाठ करचंदी थरे नुह दी थरे नुह स्वयं भगवतार सार से तथापि सही थर पाठ करचंदे अमर श्री भक्ति सिद्धांत सरस्वती स्वयं प्रभुपाद जी की सारा जगत को ये जो हरिनाम शिक्षा दे सी तो जा वृंदावन गोटे मसव्यापी राधा कुंडरी कल ये प्रह्लाद चरित्र कथा कही कहीं भगवान करुणामय भगवान परिपूर्ण हेले मध्य परिपूर्ण भगवान को गोटे अभाव अच्छे भक्त जो अंतर सहित डाके ना भक्तर से अंतर्निहित भाव को आस्वादन करने भगवान भी सब वाले लालायित ही था ओडिया कह भगवान भक्त पाई अवतीर्ण हमें तेणु जुगे जुगे देखा जाइए जिते भगवान प्रकट होती निश्चित रूप किसी भक्तर आकुल आवेदन अच्छी किसी भक्तर मर्यादा को रक्षा करने भक्तर महिमा को बहुमानन करने
भगवान अलीला निजर लीला विलास करिया पें ठाकुर जी आसंती जुगे जुगे ठाकुर जी कर अवतीर्णर अंतराल रे एही कथाई रही भक्त पें ठाकुर जी आसंती। तेणु प्रहलाद जी प्रहलाद महाराज बयस पांच वर्ष काले आस्वादन करते से गुरुकूल परीक्षा सरी फेरी से खरा छुट्टी रे माँ ताकु श्रृंगार कर पठाई बापा को प्रणाम कर पिता श्री हिरण्यकश्यप महामहिम सम्राट बसी सिंहासन राजदरबार चली प्रहलाद छोटिया छुआ जा प्रणाम कर चरण कमले पिताश्री ताकु कौन करोलाग्रत कर कोल धरी आलिंगन कर चुंबन कर मस्तक आग्रहण कर किस समय पर से पचार तुम्हें कौन पाठ पढ़ी परीक्षा तो सरला भल पाठ कौन पढ़ी ये कहले मुझे उत्तम पाठ लाभ करदान करते श्लोक उठी थे कौन श्रवणं कीर्तनं विष्णु स्मरणं पाद सेवनं अर्चनं वंदनं दास्यं सक्यम आत्मनिवेदनं इति पुंसर्पित विष्णु भक्तिश्च नवलक्षण क्रियते भगवत्यधा तन्मन्य अधितम उत्तमम। प्रहलाद जी कहते हे पिताश्री भगवान विष्णुंकर जो मैंने कथा श्रवण करती श्रवण कीर्तन स्मरण पाद सेवन अर्चन बंदन दास्य आत्मनिवेदन यही प्रकार नौ प्रकार नवलक्षण भक्ति कहगला यही नौ प्रकार नवदा भक्ति माध्यम रे जो मैंने भगवान विष्णु को पूजा करती आराधना करती सेवा करती यही हूँ जगत रे सबुठ उत्तम शिक्षा बुझा पड़े से उत्तम शिक्षा लाभ करोरी मत यही सब उत्तम विद्या। प्रहलाद जी जो कथा कल ये सब ग्रंथर सार कथा ये कहीं जगत रे पूजा तो पूज्य वस्तु अनेक अच्छा पुत्र पितामाता भी पूजन्य छात्र गुरुवर्ग पूजन्य स्त्री पाई स्वामी पूजन्य प्रजा पाई राजा भी पूजन्य कनिष्ठ भ्राता पाई ज्येष्ठ भ्राता पूजन्य भृत्य पाई मालिक पूजन्य जगत रे पूजन्य बहुत पूजन्य जाऊ कहला पूज्य बहुत अच्छा किंतु वास्तव में भागवत महाराज कहते सर्वश्रेष्ठ पूजन्य पुरुष किए उत्तम पूजन्य प्रकृति समस्त तो पूज्य मना ना जिन आम पर समस्त थे किंतु जन को तो अग्राधिकार दिया जाए जिंदी आम पिता पितामह था से प्रकार सारा ब्रह्मांड रे परिदृश्यमान जगत रे सृष्टि रे सबुठ अधिक पूजन्य किए जत युधिष्ठ महाराज यज्ञ कर प्रश्न उठला क्या पूजा करवा बड़ बड़ महान मान आमर आर्य संस्कृत अमलात्मा विमलात्मा विभूति बड़ बड़ संत महात्मा मैंने सब थिले से समस्त सम्मुखें प्रश्न कला आम पूजा का करिया वास्तव में आ समस्त सर्वसम्मति क्रमे श्रीकृष्ण को पूजार अग्राधिकार दि जाइला एथपे शास्त्र कहते आराध्य भगवान ब्रजेश तनया तद्धाम वृंदावन आराध्य भगवान भगवान को आराधना करवा किए ब्रजेश तनय ब्रजर ईश हो नंद बाबा तांकर तनय मान तांकर पुत्र हो श्रीकृष्ण जहाँ घर होची तद्धाम वृंदावन वृंदावन जी रोचंती वृंदावन रे नंद बाबा पुत्र जी की श्रीकृष्ण से होचंती श्रेष्ठ से ही पूजनीय अनेक शास्त्र कहुच्छे ईश्वर परम कृष्ण सच्चिदानंद विग्रह अनादि आदि गोविंद सर्वकारणम कारणम जगत रे जिते कारण मूल कारण हो सी होती अनादि ईश्वर तेणु प्रति शास्त्र से ही परतत्व को ही उद्दिष्ट कर वास्तव पूजन्य सेव्य वंदन्य अर्चन्य कीर्तन्य पूजा करिया कथा कीर्तन करिया कथा सेवा करिया कथा अर्चन करिया कथा तेणु प्रहलाद जी छोट समय ये भावना थिला भगवत चिंतन रे से सब डूबी रोते से समाधि होते जमी खोजुले क्या सी
ଅଜିତିଆ ବସ୍ତିକୁ। ଏଥିପାଇଁ ଏକାନ୍ତରେ ନିରୋଳାରେ ନିର୍ଜନରେ ବସନ୍ତି, ଧ୍ୟାନସ୍ଥ ହୁଅନ୍ତି, ସେ ଭଗବତ ସ୍ମରଣ କରନ୍ତି। କିନ୍ତୁ ଛୋଟ ଛୁଆରେ ଏହି ପ୍ରକାର ସ୍ୱଭାବ କିଏ ବୁଝିପାରୁନଥିଲେ, କାହିଁକିନା ଦୈତ୍ୟକୂଳରେ ତ ସେ ପ୍ରକଟ ହୋଇଥିଲେ ନା, ଅସୁରକୂଳରେ ଜନ୍ମ ହୋଇଥିଲେ, ସେ କିଏ ବୁଝିବ ତାଙ୍କ କଥା। ତେଣୁ ସେ ମନେ ମନେ ଅନ୍ତର୍ସିତ ତାଙ୍କର ଅନ୍ତର୍ଯ୍ୟମୀ ପରମାତ୍ମା ଭଗବାନ ଯିଏକି ଇଷ୍ଟ ତାଙ୍କୁ ଖୋଜୁଥିଲେ ସିଏ। ଯେତେବେଳେ ସେଇ କଥା କହିଛନ୍ତି, ସେ ଭଗବାନ ବିଷ୍ଣୁଙ୍କର ହିଁ ଆରାଧନା ସବୁଠୁ ଶ୍ରେଷ୍ଠ, ତାଙ୍କରି କଥା ଶୁଣିବା ଦରକାର। ଶ୍ରବଣ ପ୍ରଥମେ ଶୁଣିବାଟାକୁ ଗୁରୁତ୍ୱ ଦିଆଗଲା, ଶ୍ରବଣ କରିବା ଦରକାର। ଆମେ ଯଦି ନ ଶୁଣିବା କିଛି ଜାଣିପାରିବାନି, ବିଶ୍ୱାସ ଆସିବନି। ତେଣୁ ଯାହାଙ୍କୁ ପୂଜା କରିବା ତାଙ୍କ ବିଷୟରେ ଜାଣିବା ଦରକାର, ଶୁଣିବା ଦରକାର। ଶୁଣିଲେ ହିଁ ଆମର ଅନୁଭବ ହେବ, ଅନୁଭୂତି ଜ୍ଞାନ ଗୋଟେ ଆସିବ। ଆମେ ଯଦି ସେ ପାଠ ସବୁ ପଢୁଛେ ଶୁଣୁଛେ ନା, ଆମକୁ ଯେ ସାର୍ମାନେ ସ୍କୁଲରେ ପଢ଼ାଉଛନ୍ତି ସେ ଶୁଣାଉଛନ୍ତି, ସବୁ ଶୁଣିବା ଦରକାର। କାଲି କୁହାହେଇଥିଲା ଯଦି ଜଗତରୁ ଉଦ୍ଧାର ହେବା ପାଇଁ ଏକମାତ୍ର ରାସ୍ତା ହେଉଛି କର୍ଣ୍ଣ, ଏ କାନ ଦ୍ୱାରା ହିଁ ଆମେ ଉଦ୍ଧାର ହେଇପାରିବା। ବ୍ରହ୍ମବାଦୀମାନେ ଯୋଗୀମାନେ ସେମାନେ ବ୍ରହ୍ମରନ୍ଧ୍ର ଦ୍ୱାରା ଉର୍ଦ୍ଧକୁ ଯାଆନ୍ତି, ମୁକ୍ତି ପ୍ରାପ୍ତ ହୁଅନ୍ତି। କିନ୍ତୁ ଭକ୍ତମାନଙ୍କ ପାଇଁ ଶାସ୍ତ୍ର ସିଦ୍ଧାନ୍ତ ହେଲା ଭଗବାନ ଗୋଟେ ଶ୍ରବଣେନ୍ଦ୍ରିୟ କର୍ଣ୍ଣ ଦେଇଛନ୍ତି, ଆହୁରି ମାଧ୍ୟମରେ ଆମେ ଜଗତରୁ ଉଦ୍ଧାର ହୋଇପାରିବା, ଆହୁରି ମାଧ୍ୟମରେ ଆମେ ଭଗବାନଙ୍କୁ ଜାଣିପାରିବା, ସାଧୁକୁ ଚିହ୍ନିପାରିବା, ଗୁରୁଙ୍କୁ ଜାଣିପାରିବା। କାରଣ ଶୁଣିବା ଦରକାର, ବାସ୍ତବରେ ନ ଶୁଣିଲେ ଆମେ କିଛି ଜାଣିପାରୁନି। କାହିଁକିନା ଆମେ ଯେତେବେଳେ ଜନ୍ମ ହେଇଛେ, ଧରନ୍ତୁ ଆମକୁ କେହି ଶୁଣେଇ ନଥାନ୍ତା, ଆମକୁ ଜଙ୍ଗଲରେ ଜନ୍ମ ପରେ ଫୋପାଡ଼ା ଦେଇଥାନ୍ତା, ଜନ୍ମ ହେଲା ପରେ ଜଙ୍ଗଲରେ କିଏ ଫୋପାଡ଼ି ଦେଇଥାନ୍ତେ, ଆମେ କ'ଣ ହେଇକି ପ୍ରକଟ ବଡ଼ ହେଇଥାନ୍ତେ, ହେଇଥାନ୍ତେ ଟାର୍ଜନ ଭଳିଆ ହେଇଥାନ୍ତେ, ସମାଜ ବିଷୟରେ କିଛି ଜାଣିନଥାନ୍ତେ, କିଛି ଜାଣିନଥାନ୍ତେ, ଖାଲି ବାଘ ଭାଲୁର ହିଂସ୍ର ଶବ୍ଦ ଶୁଣିଥାନ୍ତେ, କିଛି କଥା ବି କହିପାରିନଥାନ୍ତେ, କିଛି ବି ଜାଣିପାରିନଥାନ୍ତେ। ଆମକୁ ଶିଖାଯାଉଛି ପ୍ରତି ଜନ୍ମ ହେଲାଠୁ, ଏକମାତ୍ର ପୃଥିବୀର ମଣିଷ ଛୁଆ ତାକୁ ସବୁ ଶିଖାଯାଏ, ଶୁଣାଯାଏ, ପଶୁମାନଙ୍କୁ ସବୁ ଶିଖାଯାଏନି, ସେମାନେ ଜାଣନ୍ତି, ସେମାନେ ପଶୁମାନଙ୍କର କୌଣସି ଆବଶ୍ୟକତା ନାହିଁ, ମଣିଷ ଛୁଆକୁ ସବୁ ଆବଶ୍ୟକତା ରହିଛି, ଶିଖିବା ଦରକାର ସବୁ କିଛି। ଆମକୁ ଚାଲି ଶିଖାଯାଉଛି, କଥା କହିବାରେ ଶିଖାଯାଉଛି, ଖାଇବାରେ ଶିଖାଯାଉଛି, ଆମକୁ ବସିବା ପାଇଁ କୁହାଯାଉଛି, ଆମକୁ ପ୍ରତି ବିଷୟରେ ଆମର ଗୁରୁର ଆବଶ୍ୟକତା ରହିଛି। କିନ୍ତୁ ପଶୁପକ୍ଷୀ ଏସବୁ କରାଯାଏନି, ସେମାନେ ସତ ତାଙ୍କର ଜନ୍ମଜାତ ସିଦ୍ଧ, ସେମାନେ ସେ ସ୍ୱଭାବ ଅଛି। ତେଣୁ ଛୋଟ ସମୟରୁ ଏସବୁ ଶିଖାଯାଏ। ପ୍ରହ୍ଲାଦ ମହାଜୁ କିଏ ଶିଖେଇ ନାହାନ୍ତି, ସେ ଜାତି ସ୍ମର, ସିଏ ତାଙ୍କର ପୂର୍ବରୁ ସେ ପ୍ରକାର ସଂସ୍କାର, ପୂର୍ବରୁ ସେ କହିଲେ ନା ମାତୃ ଗର୍ଭରେ ଥାଇକି ସେ ଶୁଣିଛନ୍ତି। ସେ ତେଣୁ କହୁଛନ୍ତି ପିତାଶ୍ରୀ, ସେ ଭଗବାନଙ୍କର କଥା ଶ୍ରବଣ କରିବା ଦରକାର। ଆଉ କୀର୍ତ୍ତନ କରିବା କଥା ତାଙ୍କରି କଥା କୀର୍ତ୍ତନ, ଆଉ ବିଶେଷ କରି ଚୈତନ୍ୟ ମହାପ୍ରଭୁ କହୁ କହୁ ଏ ଯେ ସଂକୀର୍ତ୍ତନର ଜନକ ଯାହା କୁହାଗଲା, କଲୌ ତଦହରି କୀର୍ତ୍ତନାତ କୁହାଯାଇଛି, ସତ୍ୟ ତୃତୀୟ ଦ୍ୱାପର କଳି ଚାରିଯୁଗ, ପ୍ରତି ଯୁଗରେ ଯୁଗ ଧର୍ମ ଅଛି। ଯେମିତି ଗୋଟିଏ ରୋଗୀର ରୋଗକୁ ନିଦାନ କରି ମର୍ମଜ୍ଞ ଚିକିତ୍ସକମାନେ ଚିକିତ୍ସାର ବିଧାନ କରନ୍ତି ବା ଔଷଧ ପରିବେଷଣ କରନ୍ତି, ସେହି ପ୍ରକାର ଭଗବାନ ଯେ ମଙ୍ଗଳମୟ କରୁଣାମୟ ଏ ଲୋକ ଏ ପୃଥିବୀରେ ମର୍ତ୍ତ୍ୟ ଲୋକରେ ବା ଏ ବ୍ରହ୍ମାଣ୍ଡରେ ଲୋକମାନଙ୍କର ଅବସ୍ଥା ଅନୁଯାୟୀ ସେ ମଧ୍ୟ ଧର୍ମକୁ ସ୍ଥାପନା କରିଛନ୍ତି। ସତ୍ୟ ଯୁଗରେ ଧର୍ମ ରଖିଲେ ତପସ୍ୟା ଧ୍ୟାନ, ତୃତୀୟରେ ଯଜ୍ଞ ରଖାଗଲା ଯୁଗ ଧର୍ମ, ଦ୍ୱାପରେ ପରିଚର୍ଯ୍ୟା ଷୋଡ଼ଶ ଉପଚାରରେ ଆରାଧନା କରିବା ଠାକୁରଙ୍କର। କିନ୍ତୁ କଳି ଯୁଗରେ ଯେହେତୁ କଳି ପରାହତ ଆମମାନେ ଜୀବମାନେ, ଆମର ସେ ପ୍ରକାର ପରମାୟୁ ନାହିଁ, ଲକ୍ଷ ଲକ୍ଷ ହଜାର ହଜାର ବର୍ଷ ବଞ୍ଚିପାରିବାନି, ଆମେ ତପସ୍ୟା କରିପାରିବାନି, ଧ୍ୟାନ କରିପାରିବାନି, ଯଜ୍ଞ ବି କରିପାରିବାନି, ସବୁକିଛି କଳୁଷିତ, ସବୁକିଛି ପ୍ରଦୂଷିତ, ସବୁକିଛି ଦୂଷିତ ଅଛି ଜଗତରେ। ଯଜ୍ଞ ବି ସେ ପ୍ରକାର କରିପାରିବାନି, ଖାଇବା ପାଇଁ ଘିଅ ଟିକେ ମିଳୁନି, ଯଜ୍ଞରେ କୁଆଡ଼େ ଘିଅ ଢାଳିବା ଆମେ, ଆମମାନଙ୍କ ଅବସ୍ଥା ଏ ପ୍ରକାର ଅଭାବୀ ସବୁ। ପରିଚର୍ଯ୍ୟା ବି ଷୋଡ଼ଶ ଉପଚାରରେ ପରିଚର୍ଯ୍ୟା କରିପାରିବାନି, ଆମେ ସେ ପ୍ରକାର ସଂସ୍କାର ନାହିଁ। ତେଣୁ କଳିରେ ଏକମାତ୍ର ଆମେ ଯେଉଁ ସ୍ଥିତିରେ ଯେଉଁ ପରିପ୍ରେକ୍ଷୀରେ ରହିଲେ ମଧ୍ୟ ଭଗବାନଙ୍କ ବଡ଼ କୃପା, ଖାଲି ହରିନାମ କରିବା ଦରକାର। କଲୌ ତଦ୍ଧରି କୀର୍ତ୍ତନାଥ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ କଳିଯୁଗ ପାଇଁ ଯେମିତି କମ୍ପାନୀ ଗୋଟେ ଅଫର୍ ଦିଏ, ବେଳେବେଳେ କମ୍ପାନୀ ଅଫର୍ ଦିଅନ୍ତି, ଏତିକି ସମୟ ଭିତରେ ଯଦି କିଣିବ ତାହେଲେ ଡବଲ୍ ବେନିଫିଟ୍,
ସେ ପ୍ରକାର ଭଗବାନ ଗୋଟେ ଅଫର୍ ଦେଇଛନ୍ତି କଳିଯୁଗ ଆମମାନଙ୍କ ପାଇଁ। ଏଇ କଳିଯୁଗରେ ଲୋକମାନଙ୍କର କିଛି କରିବା ଦରକାର ନାହିଁ, ବସି ଖାଲି ହରିକୀର୍ତ୍ତନ କରିବା ଦରକାର। କୀର୍ତ୍ତନାଖ୍ୟ ଭକ୍ତି କୁହାଗଲା, ହରିନାମ କୀର୍ତ୍ତନ କରିବା ଦରକାର। ଆଉ ସବୁଠୁ ବଡ଼ କରୁଣା ମହାପ୍ରଭୁଙ୍କର କୌଣସି ଯୋଗ୍ୟତା ରଖିଲେନି। ଆଚାଣ୍ଡାଳ ବିପ୍ର ଜାତି ଧର୍ମ ନିର୍ବିଶେଷରେ କି ବାଳୁତ କି ବୃଦ୍ଧ ସମସ୍ତେ କି ସ୍ତ୍ରୀ ସମସ୍ତେ ଭଗବାନଙ୍କ ନାମ କରିପାରିବେ, ସମସ୍ତଙ୍କର ସଂସ୍କାର ରହିଲା। ଭଗବାନଙ୍କ ମନ୍ଦିରରେ ପୂଜା କରିବା ପାଇଁ ଉଚ୍ଚକୂଳରେ ଜନ୍ମ ହେବା ଦରକାର, ବ୍ରାହ୍ମଣ କୂଳରେ। ଯଦି ନାହିଁ ଅବରକୂଳରେ ଜନ୍ମ ହୋଇଛନ୍ତି ତାହେଲେ କୌଣସି ପ୍ରାମାଣିକ ସନ୍ତ ଗୁରୁଙ୍କର ଆଶ୍ରିତ ହୋଇ ଦୀକ୍ଷିତ ହୋଇକି ଠାକୁର ପୂଜା କରାଯାଏ। କିନ୍ତୁ ଭଗବାନଙ୍କ ନାମ କରିବା ପାଇଁ ସେ ବ୍ରାହ୍ମଣ ହେଉ କି ଶୂଦ୍ର ହେଉ ସେଥିରେ କିଛି ଜାୟସ ନାହିଁ, ଜୁହାରେ ସମସ୍ତେ ଭଗବାନ ନାମ କରିପାରେ। କୌଣସି ନିୟମ ରଖିଲେନି ଠାକୁର ଯେ, ଏଠି କୌଣସି ନିୟମ ରଖିନାହାନ୍ତି। ତତ୍ରାପି ସ୍ମରଣେ ନିୟମ ନ କାଳ, କୌଣସି ଯୋଗ୍ୟତା ଦେଖି ରଖିନାହାନ୍ତି। ଏଠି ସମସ୍ତେ ଭଗବାନଙ୍କ ନାମ କରିପାରିବେ, କାହିଁକିନା ଏଇ ନାମ ଦ୍ୱାରା ହିଁ ଜଗତରେ ଉଦ୍ଧାର ହୋଇପାରିବେ ଆମମାନେ। ତେଣୁ କଳଉ ତଦ୍ଧରି କୀର୍ତ୍ତନାଥ, କଳଉ କେଶବ କୀର୍ତ୍ତନାଥ କୁହାଗଲା। ଖାଲି ସେତିକି ନୁହେଁ, ହରେ ନାମ ହରେ ନାମ ହରେ ନାମୈବ କେବଳମ କଳଉ ନାସ୍ତେବ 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 ଗତିର୍ନତା କୁହାଗଲା। କଳିଯୁଗରେ କେବଳ ହରିନାମ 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 ଛଡ଼ା ଗତି ନାହିଁ, ଗତି ନାହିଁ, ଗତି ନାହିଁ। ସତ୍ୟରେ ତପସ୍ୟା କଲେ ଯେଉଁ ଫଳ ମିଳେ, ଦ୍ୱାପରରେ ପରିଚର୍ଯ୍ୟା କଲେ ଯେଉଁ ଫଳ ମିଳେ, ତ୍ରେତାୟରେ ଯଜ୍ଞ କଲେ ଯେଉଁ ଫଳ ମିଳିଥାଏ, କଳିଯୁଗରେ ବସିବ କାଲି ହରେ କୃଷ୍ଣ କୀର୍ତ୍ତନ କରିବ, ହରେ କୃଷ୍ଣ ମନ୍ତ୍ର ଆରାଧନା କରିବ, ସେହି ଫଳ ମିଳିଯିବ। ତପସ୍ୟାର ପରିଚର୍ଯ୍ୟାର ଆଉ ବିଶେଷ କରି ଯଜ୍ଞର ଫଳ ମିଳିଯିବ। ତେଣୁ ଏତେ ସୁଲଭ ସହଜ କରିଦେଇଛନ୍ତି ମହାପ୍ରଭୁ କୃପା କରି। ତେଣୁ କଳିରେ କୀର୍ତ୍ତନ କରିବା ଦରକାର। ଭଗବାନ ଆମକୁ ଜିହା ଦେଇଛନ୍ତି, ଜିହାର ଯଦି ଭଗବତ ନାମ ଯଦି ନହେଲା ତାହେଲେ ଦୁର୍ଭାଗ୍ୟ ଆମମାନଙ୍କର। ତେଣୁ ପ୍ରହ୍ଲାଦ କହୁଛନ୍ତି, ହେ ପିତାଶ୍ରୀ, ସେ ଭଗବାନ ବିଷ୍ଣୁଙ୍କର ଭଗବାନଙ୍କର ନାମ କୀର୍ତ୍ତନ କରିବା ଦରକାର। ଭଗବତ ନାମ କ'ଣ, ଭଗବାନ ଗୁଣ କୀର୍ତ୍ତନ କରିବା ଦରକାର। ତାପରେ ଅର୍ଚ୍ଚନ ସ୍ମରଣ, ସ୍ମରଣ ହେଉଛି ବସିବ ଚିନ୍ତନ କରିବ, ଭଗବାନଙ୍କୁ ସ୍ମରଣ କରିବ, ତାଙ୍କରି କଥା ଯେଉଁ ଶୁଣିଥିବ ସେସବୁ ବିଷୟରେ ଚିନ୍ତନ କରିବ, ସ୍ମରଣ କରିବ। ଏ ଯେଉଁ ଶ୍ରବଣ କୀର୍ତ୍ତନ ସ୍ମରଣ, ଶୁଣିବା କୀର୍ତ୍ତନ କରିବା ଆଉ ସ୍ମରଣ କରିବା, ଏ ତିନିଟା ମୁଖ୍ୟ ଅଙ୍ଗ କୁହାଯାଇଛି। ଯଦି କେହି ଅଛନ୍ତି ଭଗବାନଙ୍କର ପ୍ରେମୀ ଭକ୍ତ, ଯଦି କିଛି କହୁଛନ୍ତି ତାହେଲେ ଆମେ ବସିକି ଚୁପଚାପ ଶୁଣିବା, ଯେମିତି ବର୍ତ୍ତମାନ ଆମେ କହୁଛୁ ଆପଣ ଶୁଣୁଛନ୍ତି। ଯଦି କିଛି ଲୋକ ଆସିଛନ୍ତି ଶୁଣିବା ପାଇଁ ଚାହୁଁଛନ୍ତି, ଆମେ କିଛି କହିବା କୀର୍ତ୍ତନ କରିବା, ସେମାନେ ଶୁଣିବେ। ଯଦି କେହି ନାହାନ୍ତି ତାହେଲେ ବସିବା ଚୁପଚାପ ସ୍ମରଣ କରିବା ଭଗବାନଙ୍କୁ, ସୁବିଧା ମାର୍ଗ ଦେଇଦେଇଛନ୍ତି ଠାକୁରଜୀ। କିନ୍ତୁ ଚୈତନ୍ୟ ମହାପ୍ରଭୁ ଧାରା ହେଉଛି ଆମେ ହରିନାମ କରିବା, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଯେ ଜପ କରୁଛେ, ଜପ କରି ଉଚ୍ଚାରଣ କରି ଜପ କଲେ, ଭଗବାନଙ୍କ ନାମ କଲେ, ଆମର କୀର୍ତ୍ତନ ହେଲା, ତାପରେ ଶ୍ରବଣ ହେଲା, ଶୁଣିପାରିଲେ, ଆଉ ଚିନ୍ତନ କରିବା ଠାକୁରଜୀଙ୍କୁ। ତେଣୁ ଏକାଧାରରେ ଭଗବତ ନାମ ଦ୍ୱାରା ଆମେ ସବୁ ଅଙ୍ଗ ଯାଜନ କରିପାରିବା। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନ, ପାଦ ସେବନ ଅର୍ଥ ହେଉଛି ଭଗବାନଙ୍କ ଚରଣ ସେବା। ଖାଲି ପାଦ ସେବା କୁହାଯାଏନି, ତା'ର ଅର୍ଥ ସବୁ ଅଛି। ଯେଉଁମାନେ ତୀର୍ଥ ପର୍ଯ୍ୟଟନ କରୁଛନ୍ତି, ଭଗବାନ ମନ୍ଦିରକୁ ପରିକ୍ରମା କରିବା, ବିଗ୍ରହଙ୍କୁ ସ୍ପର୍ଶ କରିବା, ବିଗ୍ରହଙ୍କୁ ସ୍ପର୍ଶ କରିବା, ବିଗ୍ରହଙ୍କୁ ଦେଖିବା, ଦର୍ଶନ କରିବା, ବିଗ୍ରହଙ୍କୁ ପରିକ୍ରମା କରିବା, ଏସବୁ ହେଉଛି ପାଦ ସେବନ ଅନ୍ତର୍ଭୁକ୍ତ। ମନ୍ଦିରକୁ ଯିବା, ବିଗ୍ରହଙ୍କୁ ଦର୍ଶନ କରିବା, ପ୍ରଣାମ କରିବା, ବିଗ୍ରହଙ୍କୁ ସ୍ପର୍ଶ କରିବା ଆଉ ତାଙ୍କୁ ପରିକ୍ରମା ଲଗାଇବା, ଏସବୁ ପାଦ ସେବନ ଅନ୍ତର୍ଭୁକ୍ତ। ଅର୍ଚ୍ଚନ ମାନେ ଜଣେ ଅର୍ଚ୍ଚନା କରୁଛନ୍ତି, ଗର୍ଭ ମନ୍ଦିର ରହି ଭଗବାନଙ୍କୁ ଅର୍ଚ୍ଚନା କରୁଛନ୍ତି, ଘରେ ବି ହେଉ ମନ୍ଦିରରେ ହେଉ, ଭଗବାନଙ୍କର ଶାଳଗ୍ରାମ ହେଉ, ଭଗବାନଙ୍କ ବିଗ୍ରହଙ୍କୁ ଅର୍ଚ୍ଚନା କରିବା ଦରକାର। ବିଶେଷ କରି ଅର୍ଚ୍ଚନ ବିଧି ନିହାତି ରହିବା ଦରକାର ସମସ୍ତଙ୍କର। ଘରେ ଘରେ ଭଗବାନଙ୍କୁ ବିଗ୍ରହ ହେଉ, ଆଲେକ ହେଉ, ରଖି ଶାଳଗ୍ରାମ ହେଉ, ଭଗବାନଙ୍କର ପୂଜା ଆରାଧନା ନିହାତି ଆବଶ୍ୟକ ରହିଛି। ବନ୍ଦନା କରିବା, ତାଙ୍କର ସ୍ତୁତି କରିବା, ସ୍ତବପାଠ କରିବା, ତାଙ୍କର ପ୍ରାର୍ଥନା କରିବା, ଯେତିକି ଆମକୁ ଭଗବାନ ଯୋଗ୍ୟତା ଦେଇଛନ୍ତି କିଛି ନାହିଁ, ବହି ପଢ଼ିକି ତାଙ୍କୁ ସ୍ତୁତି କରିପାରିବା। ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ, ତାଙ୍କର ଦାସ୍ୟତା ସ୍ୱୀକାର କରିବା, ସଖ୍ୟ ତାଙ୍କ ସହିତ ବନ୍ଧୁତା ମିତ୍ରତା ସ୍ଥାପନ କରିବା, ଆଉ ଆତ୍ମନିବେଦନ ସମ୍ପୂର୍ଣ୍ଣ ଶରଣାଗତ ହେବା ତାଙ୍କ ପାଖରେ। ଏଇଟା ହେଲା 9ଟା ଅଙ୍ଗ।
किंतु एथिभितर गोटे अंग भी जे जाजन करे जे पालन करियो से भी भगवान को प्राप्ति हो। एक अंग साधे को साधे बहु अंग निष्ठा इत उपजे प्रेमर तरंग। जिम देखु परीक्षित मास खाली शुणिले सात दिन खाली हरिकथा शुणी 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 से भगवत कथा भगवत प्राप्ति हो गले भगवान को भगवत साक्षात्कार खाली शुणी से कहते किए भगवत ना सुखदेव गोसाई कहते सुखदेव गोसाई सात दिन खाली कीर्तन करते कीर्तन करी से भगवान को साक्षात्कार पाइले भगवत प्राप्ति हो गले श्रवण कीर्तन स्मरण स्मरण करी किए भगवान को प्राप्त होते प्रहलाद महाराज। प्रहलाद जी खाली स्मरण कर शुणिया हिरण्यकेशु जिते जंत्रणा जिते जातना जिते ताड़ना जिते प्रकार कष्ट दंड दे प्रहलाद जी किसी करना खाली बस भगवान को स्मरण कर स्मरण कर प्रहलाद जी भगवान को प्राप्ति होते श्रवण कीर्तन विष्णु स्मरण पाद सेवन पाद सेवा करे पाई लक्ष्मी ठाकुराणी लक्ष्मी माँ देखिए सब अनंत शयन ठाकुर जी शयन करते बास चरण सेवा करते किए लक्ष्मी माँ लक्ष्मी ठाकुराणी पाद सेवा कर भगवान प्राप्त होती श्रवण कीर्तन विष्णु पाद सेवन अर्चन अर्चन कर पृथु महाराज भागवत अच्छा चरित्र अच्छी से सब अर्चना कर अर्चन करी से भगवान प्राप्त होती बंदन अक्रूर बंदन कर अक्रूर जी की स्तुति कर अक्रूर जी की आसी कृष्ण बलराम को मथुरु कंसर प्रेरणा कृष्ण बलराम को नहीं गले मथुरा को वृंदावन रु से अक्रूर सब स्तुति करंदना करगवान को प्राप्त होती सी अर्चन बंदन दास्य दास्यर तो हनुमान जी महाराज हनुमान जी खाली भगवान को दास्यता स्वीकार कले सब चरण तले बसिले प्रतिटा इशारा को भगवान ठाकुर जी के प्रत्येक इच्छा को से पूर्ण कले आदेश को से सब पालन कले अर्चन बंदन दास्य सख्य सख्य अर्जुन महाभारत अर्जुन महाराज अर्जुन जी जहाँ ठाकुर जी सारथी भी होते सख्य रसरे से भगवान को प्राप्त होते आत्मनिवेदन आत्मनिवेदन बलि महाराज शुणी भागवत बामन देव आसते बलि महाराज दत्त मान विराट बड़ राजा थे से प्रकार मृग विशेषकर ब्राह्मण सेवी थे गुरु को कृपा पात्र थे सी एत धर्मबल थी भगवान मध्य युद्ध करने भगवान मध्य पश्चात्पद हेले क्या धर्म धर्मबल धर्म तक जोरदार थिला तांग बलि महाराज पाखे तेणु से छल कर ठाकुर जी आसते कहीं बलिंकर प्रभाव में इंद्र राज्यच्युत हो गले गदगादीच्युत हो गले देवता मान छत्रभंग दे समय भगवान कौन कले देवता मान पुनर्स्थापन करने से आसे बामन रूप से आसते बलि महाराज पाख आसते बलि महाराज यज्ञ करते से समय यज्ञ करवा समय ये बामन रूप से जा किसी मागिंट बामन बिक्यु रूप आसिमाज कह तुम जहाँ माग देवी शुणी भागवत त्रिपाद भूमि मागिते छुटिया छुटिया चरण से तीन पाद भूमि मागिले बलिमाज हसीचन से आरे तुम बुझे जाणिना महामान्य सम्राट बलि महाराज गोटे ये गोटे छुटिया वज्रबटु आपण बामन देव छुटिया छुटिया चरण से कते जमी परिमित स्थान नब ये कहे मत ये दरकार शुक्राचार्य कौन ये बामन रूप से भगवान विष्णुटा ये तर सब हरण कर नहीं जो तो देना किंतु बलि महाराज जेहतु प्रहलाद जी नाती प्रहलाद महाराज को पु वीरचन पु हो बलि महाराज तेणु ये बड़ महान भक्तंकर जे नाती पाखे कौन भक्ति ना ना कौन तेणु सी कहले हे गुरुजी जदि यज्ञ तो करुच भगवान को सन्तुष्ट करने यज्ञ पुरुष स्वयं जाचक रूप से आवाई अदय किसी ना मो पाखे सब किसी देवाई प्रस्तुत गुरु गुरु मना कल ये दे ठाकुर जी दी पाद सबू नहीं गले गोटे चरण से कौन कले बलि महाराज जिते सबू थी धन रत्न जमी बाड़ी घर द्वार सब किसी सारा भूपृष्ठ जे जहाँ सब नहीं गले चरण पूरा छाई करदे आ गोटे चरण से कौन कले ऊर्ध को उत्तोलन कले से पूरा आकाश अंतरिक जहाँ सब थी सब धरी पड़े सारा ब्रह्मांड को सी जिते राज्य सब सी नहींगले से बामनदेव कहते अच्छा बलि तुम पाखे अच्छी कौन मोर तृतीय पादर किए दब कौन दब
ଇଏ କଲେ ପ୍ରଭୁ ଆପଣ ତୃତୀୟ ପାଦ ବାହାର କରନ୍ତୁ ତ ଠାକୁରଜୀ ନାଭି କମଳ ଗୋଟେ ଚରଣ ବାହାର ପାଦ ବାହାର କଲେ ବାମନଦେବ ଠାକୁରଜୀ ପଚାରୁଛନ୍ତି ବର୍ତ୍ତମାନ ମୁଁ ରଖିବି କେଉଁଠି କାହିଁକିନା ତୋର ସବୁକିଛି ତ ମୁଁ ନେଇଗଲି ଇଏ କଲେ ପ୍ରଭୁ ମୋର ସିନା ଆପଣ ନେଲେ ମୁଁ ଗୋଟେ ଅଛି ନା ମୋର ସବୁ ନେଇଯାଇଛନ୍ତି ମୁଁ ନିଜେ ଅଛି ମସ୍ତକଟା ଅବନତ କଲେ ଆପଣ ଆରି ଉପରେ ରଖନ୍ତୁ ଠାକୁରଜୀ ତାଙ୍କ ଚରଣକୁ ସେ ସ୍ଥାପନ କରିଦେଲେ ଏ ଯେ ମୋର ଆଉ ମୁଁ ଇଏ ତ ସଂସାର ଆଜ୍ଞା ସେଥିପାଇଁ ଆତ୍ମନିବେଦନ କଲା ବଳି ମହାରାଜ ମୁଁ ଆଉ ମୋରକୁ ଅର୍ପଣ କରିଥିଲେ ତାଙ୍କର ବୋଲି କିଛି ରହିଲାନି ଆମର ବୋଲିତେ ପ୍ରଭୁ ଆର କିଛି ନାହିଁ ତୁମି ତ ଆମର ମାତା ପିତା ବନ୍ଧୁ ଭାଇ ସିଂ ଆମର ମାତା ସିଂ ପିତା ସିଂ ବନ୍ଧୁ ସିଂ ଭାଇ ସର୍ବସ୍ୱ ତୁମାର ଚରଣ ସମ୍ପିଆ ପଡ଼ିଛି ତୁମାର ଘରେ ତୁମି ତ ଠାକୁର ତୁମାର କୁକୁର ବଲିଆ ଜାନ ମୋର ଭକ୍ତିନ ଠାକୁର କହିଛନ୍ତି ହେ ପ୍ରଭୁ ସବୁକିଛି ଅର୍ପଣ କରି ମୁଁ ଆପଣଙ୍କ ଚରଣରେ ସମର୍ପିତ ହୋଇଛି ଆପଣ ହିଁ ମୋର ଠାକୁର ମୁଁ ହିଁ ଆପଣଙ୍କ କୁକୁର ଏ ହେଲା ଆତ୍ମନିବେଦନ ବଳି ମହାରାଜ ସର୍ବସ୍ୱ ସମର୍ପଣ କରିଥିଲେ ସେଥିପାଇଁ ସେ ଭଗବତ ପ୍ରାପ୍ତି ହୋଇଥିଲେ ତେଣୁ ପ୍ରହ୍ଲାଦଜୀ କହୁଛନ୍ତି ଏ ନବଲକ୍ଷଣ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଆରାଧନା କରିବା କଥା ଇତି ପୁଂସାର୍ପିତ ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣ ଭଗବାନଙ୍କ ପ୍ରତି ଏହି ପ୍ରକାର ନବଲକ୍ଷଣ ଭକ୍ତି ଯାଜନ କରିବ ମାଧ୍ୟ ଯାଜନ କରିବ ତାହେଲେ ସେଇ ହିଁ ସବୁଠୁ ଉତ୍ତମ ବିଦ୍ୟା ଯେଉଁମାନେ କରୁଛନ୍ତି ସେମାନେ ବାସ୍ତବରେ ଉତ୍ତମ ଶିକ୍ଷିତ ହେବେ ସେମାନେ ଏତିକି ଶୁଣିଲା ପରେ ହିରଣ୍ୟକଶ୍ୟପ ଆଜ୍ଞା ସହିତ ବୀରର ସାଂସଦନ କରିବା ପାଇଁ ଆସିଛନ୍ତି ଠାକୁରଜୀଙ୍କ ସହିତ ସେ ପୁରା ରାଗରେ ତିଲମିଲା ହୋଇକି ଉଠିଲା ପୁରା ପ୍ରହ୍ଲାଦ ଯେଉଁ କୋଳରେ ଧରିଥିଲା ସେ ଫୋପାଡ଼ି ଦେଲା ଆଜ୍ଞା ପୁରା ପୁରା ଧରିଲା ପ୍ରଥମେ ସେ ଆଲିଙ୍ଗନ କରୁଥିବାର ଚୁମ୍ବନ କରୁଥିବାର ପୁରା ଆଗ୍ରହଣ କରୁଥିବାର କିନ୍ତୁ ଯେତେବେଳେ ପ୍ରହ୍ଲାଦ ତାଙ୍କ କୋଳରେ ବସି ଏତେ ସୁନ୍ଦର ସୁନ୍ଦର ମିଠା ମିଠା କଥା କହିଲେ ସେ ଦୈତ୍ୟ ନା ସେ ତାକୁ ଫୋପାଡ଼ି ଦେଲେ ପୁରା କହିଲେ ଦୈତ୍ୟ ବଂଶ ରୂପୀ ଚନ୍ଦନ ବନରେ ଏ ପ୍ରହ୍ଲାଦ ରୂପୀ ଗୋଟେ ବବୁଲ କଣ୍ଟା କେଉଁଠି ଜନ୍ମ ହୋଇଗଲା ସେ କହୁଛନ୍ତି ଆମର ଦୈତ୍ୟ ବଂଶର ଗୋଟେ ଚନ୍ଦନ ବନ ପ୍ରହ୍ଲାଦ କହୁଛନ୍ତି ବବୁଲ କଣ୍ଟା ଏ ସମାଜରେ ଦୁଷ୍ଟ ଲୋକମାନେ ଏହି ପ୍ରକାର ବିଚାର କରନ୍ତି ସାଧୁ ସନ୍ତ ଭକ୍ତମାନଙ୍କୁ ସଜ୍ଜନମାନଙ୍କୁ ଦୁର୍ବୁଦ୍ଧି ପରାୟଣ ବ୍ୟକ୍ତିମାନେ ଦୁଷ୍ଟ ବ୍ୟକ୍ତିମାନେ ଯେଉଁମାନେ ଭଗବାନଙ୍କର ଭଜନ କରିବେ ଭଗବାନଙ୍କର କୀର୍ତ୍ତନ କରିବେ ସଦାଚାର ସମ୍ପନ୍ନ ହୋଇକି ରହିବେ ସେମାନଙ୍କ ପ୍ରତି ସବୁ ଆକ୍ଷେପ କରିବେ ଏସବୁ ଦୁଷ୍ଟ ଲୋକମାନଙ୍କର ଦୁର୍ବୁଦ୍ଧିର ପରିଚୟ ଇଏ କହୁଛନ୍ତି ହିରଣ୍ୟକଶ୍ୟପ ଚନ୍ଦନ ଦୈତ୍ୟ ବଂଶ ରୂପୀ ଚନ୍ଦନ ବନରେ ବବୁଲ କଣ୍ଟା ରୂପୀ ପ୍ରହ୍ଲାଦ ଜନ୍ମ ହୋଇଛି କହିଲେ ଏ ହେଉଛି ବିଷ୍ଣୁର ଦୂତ ଇଏ ବିଷ୍ଣୁର ଦୂତ ଇଏ ପ୍ରହ୍ଲାଦ ରୂପୀ କୁଠାର ବିଷ୍ଣୁ ହେଉଛି ବେଣ୍ଟ ଇଏ ପ୍ରହ୍ଲାଦ ହେଉଛି ବେଣ୍ଟ ମାନେ ଯେଉଁ କାତି ଅଛି ନା ଆମର ଯେଉଁ କ'ଣ କହୁଛି ତାକୁ କୁରାଡ଼ି ସେ ଇଏ ହେଉଛି କୁଠାରେ କୁଠାରେ ଇଏ ହେଉଛି ବେଣ୍ଟ କୁହାଗଲା ପ୍ରହ୍ଲାଦକୁ ମାଧ୍ୟମ କରି ବିଷ୍ଣୁ ତାଙ୍କର ଦୈତ୍ୟ ସଂହାର କରିବା ପାଇଁ ପ୍ଲାନ୍ କରିଛନ୍ତି ସେ ତେଣୁ ଆକୁ ମୂଳୋତ୍ପାଟନ କରି ଆକୁ ମାରିଦିଅ ବୋଲି କହିଲେ ଆଦେଶ କରିଛନ୍ତି ମାରିଦିଅ ତାପରେ ଧୀର ସେ ଷଣ୍ଢମର୍ଗ ପ୍ରତି କ୍ରୋଧାନ୍ୱିତ ହେଲେ କହିଲେ ମୁଁ ତୁମକୁ ବାରମ୍ବାର ତାଗିଦ କରିଥିଲି ତଥାପି ତୁମେ ଟିକେ ସଚେତନ ହେଲ ନାହିଁ ଆଉ ବୁଦ୍ଧିଟାକୁ ବିଗାଡ଼ି ଦେଇଛ ତୁମେ ତୁମମାନେ ବାସ୍ତବରେ ଦଣ୍ଡନୀୟ ଦଣ୍ଡ ପାଇବା ଦରକାର ସେମାନେ ବରଡ଼ା ପତ୍ର ପରି ଥରିଛନ୍ତି କହିଲେ ମହାରାଜ ହେ ଜହାମ୍ପାନା ହେ ମହାମୟ ସମ୍ରାଟ ଆମର କିଛି ଦୋଷ ନାହିଁ ଇଏ ଯେ କଥା କୁହେ ନା ପ୍ରହ୍ଲାଦଜୀ ଆମ ଭେଜାରେ କିଛି ପଶେନି ଆମେ ତ ଜାଣିନୁ ଶୁଣିନୁ କେବେ ଏ କଥା ମୋତେ ପ୍ରଣୀତଙ୍କ ନା ପର ପ୍ରଣୀତଙ୍କ କହିଲେ ଆମେ ତାକୁ ଶିଖେଇନୁ କି ଆଦ କାଦୁର ଶିଖିନି ମହାରାଜ ଇଏ ଏଇଟା ହେଉଛି ତା'ର ନୈସର୍ଗିକ ବୁଦ୍ଧି ଷଣ୍ଢ ଅମୃକା ତାର ଗୁରୁଦେବ କହୁଛନ୍ତି ଏ ହେଉଛି ନୈସର୍ଗିକ ବୁଦ୍ଧି ମାନେ ତା'ର ସ୍ୱାଭାବିକ ଜନ୍ମରେ ବୁଦ୍ଧି ଆସିଛି ତାକୁ ଆମେ କେହି ଶିଖେଇନୁ ସେତେବେଳେ ହରିଲଣ କଶ୍ୟପ ଟିକେ ଶାନ୍ତ ହୋଇ ପଚାରିଲାରେ ପ୍ରହ୍ଲାଦ ଯଦି ତୁମ ଗୁରୁମାନେ ଏସବୁ ଶିଖେଇନ ତାହେଲେ ତୁ ଶିଖିଲୁ କେମିତି କେଉଁଠି ଶିଖିଲୁ ଏ କଥା ସେତେବେଳେ ପ୍ରହ୍ଲାଦ ଜୀ କହିଛନ୍ତି ମତି ନ କୃଷ୍ଣ ସତ ପରତବା ମିଥ ବିପଦ୍ୟତେ ବୈରର୍ଥ ମାନିନ ଅଦାନ୍ତ ଗୋବିଶତାନ୍ତ ମିଶ୍ରଂ ପୁନଃ ପୁନଃ ଚର୍ବିତ ଚର୍ବଣାନ ସୁନ୍ଦର ଉତ୍ତର ଦେଉଛନ୍ତି ପିତାଶ୍ରୀ ପଚାରିଲେ ଆମର ଯେ ପ୍ରହ୍ଲାଦ ତୁମକୁ ଏ ବୁଦ୍ଧି ଦେଲା କିଏ ତୁମକୁ ଏ ପ୍ରକାର ଭକ୍ତିମାନ ବୁଦ୍ଧି ଦେଲା କିଏ କିଏ ଶିଖେଇଲା
ସେ ତୁମର ମତି ବିଷ୍ଣୁ ପ୍ରତି ଧାବିତ କାହିଁକି ହେଲା? ଇଏ କହୁଛନ୍ତି ମତି ନ କୃଷ୍ଣି ମତି ନ ବିଷ୍ଣୁ ସତ ପରତବା, କୃଷ୍ଣଙ୍କ ପ୍ରତି ମତିଟା କେହି କହିଲେ ବି ଯିବନି ବା ନିଜେ ବି ଯାଏନି। ଯେଉଁମାନଙ୍କର ସଂସ୍କାର ନଥିବ, ଯେଉଁମାନଙ୍କ ସେପରି ଶରଣାଗତ ନଥିବ, ଏଇ ମତି ଏ ଯେ ମନ କେବେ ହେଲେ ଭଗବାନ ପ୍ରତି ଧାବିତ ହେବନି, କିଏ କହିଲେ ବି ଯିବନି ବା ଇଏ ନିଜେ ବି ସ୍ୱାଭାବିକ ବି ଯାଏନି। କାହିଁକି ନା ମିଥ ବି ପଦ୍ୟତେ ବହିରର୍ଥ ମାନିନ ଗୃହବତାନା, ମିଥ ବି ପଦ୍ୟତେ ଗୃହବତାନା, ମିଥ ଅଭିପଦ୍ୟତେ ମାନେ ପରସ୍ପର ଆଲୋଚନାରେ ମଧ୍ୟ ମତି ଯାଏନି ବା ସ୍ୱାଭାବିକ ନିଜେ ବି ମତି କୃଷ୍ଣ ପ୍ରତି ଧାବିତ ହୁଏ ନାହିଁ, କାହାରି ପ୍ରେରଣାରେ ବି ଇଏ ଯାଏ ନାହିଁ। କେଉଁମାନଙ୍କର ଗୃହବ୍ରତାନ, ଗୃହକୁ ଯେଉଁମାନେ ବ୍ରତ କରିଛନ୍ତି, ଘରଟାକୁ ଯେଉଁମାନେ ସବୁକିଛି ଭାବିଛନ୍ତି ଗୃହ ଭିତରେ। ଆଉ ଗୋଟେ କଥା ଶୁଣନ୍ତୁ, ଗୃହସ୍ଥ ଆଉ ଗୃହମେଧି ତଫାତ୍ ଅଛି ଆଜ୍ଞା। ଗୃହସ୍ଥକୁ ଆଶ୍ରମ କୁହାଯାଇଛି, ବର୍ଣ୍ଣାଶ୍ରମ ଧର୍ମରେ ଗୃହସ୍ଥ ଗୋଟେ ଆଶ୍ରମ, ବ୍ରହ୍ମଚାରୀ ଗୃହସ୍ଥ ବାନପ୍ରତ ସନ୍ନ୍ୟାସ, ଗୃହସ୍ଥକୁ ଆଶ୍ରମ। ଆଶ୍ରମ ଅର୍ଥ ଆଶ୍ରମରେ କିଛି ନୀତି ନିୟମ ଅଛି, ଆଶ୍ରମ ଶବ୍ଦର ଅର୍ଥ ହେଉଛି କିଛି ତା'ର ଆଭିଧାନିକ ବ୍ୟୁତ୍ପତ୍ତି ହେଉଛି ମାନେ ଅର୍ଥ ହେଉଛି ତା'ର, ସେଥିରେ କିଛି ନୀତି ନିୟମ ଶୃଙ୍ଖଳା ରହିଛି, ଜୀବନର ପରିଚର୍ଯ୍ୟା ଜୀବନର ଶୈଳୀ ସବୁ ଶାସ୍ତ୍ରାନୁମୋଦିତ ହୋଇଥାଏ। ଶାସ୍ତ୍ରରେ ଯେଉଁ ସବୁ ବର୍ଣ୍ଣନା କରାଯାଇଛି, କ'ଣ ଖାଇବା, କି ପ୍ରକାର କଥା କହିବା, କେମିତି ଚାଲିଚଳନ କରିବା, ଆଚାର କ'ଣ, ବିଚାର କ'ଣ, ସବୁ କଥା ବର୍ଣ୍ଣନା କରାଯାଇଛି। ସେ ଗୃହସ୍ଥ ଆଶ୍ରମରେ ଯେଉଁମାନେ ରହିଛନ୍ତି ସେ ଶାସ୍ତ୍ରାନୁମତି ଯେଉଁମାନେ ପାଳନ କରୁଛନ୍ତି ତାଙ୍କୁ ଗୃହସ୍ଥ କୁହାଗଲା, କିନ୍ତୁ ଯେଉଁମାନେ ପାଳନ କରୁନାହାନ୍ତି ତାଙ୍କୁ ଗୃହମେଧି କୁହାଗଲା। ଗୃହମେଧି ମାନେ ପୁରା ଆସକ୍ତ ଘରପତି, ପ୍ରହ୍ଲାଦଜୀ ସେଇ କଥା କହୁଛନ୍ତି, ଯେଉଁମାନେ ଗୃହବ୍ରତା ନା ଘରପତି ଯେଉଁମାନଙ୍କ ପ୍ରବଳ ଆସକ୍ତି, ସେ ଗୃହବ୍ରତୀମାନେ ଅଦାନ୍ତ ଗୋବି ବିଶତାନ୍ତ ମିଶ୍ରଂ, ଯେଉଁମାନଙ୍କର ଇନ୍ଦ୍ରିୟ ଅସଂଯତ, ଇନ୍ଦ୍ରିୟ ଉପରେ ଯେଉଁମାନଙ୍କର ଲଗାମ ନାହିଁ, ଅସଂଯତ ଇନ୍ଦ୍ରିୟ, ସବୁବେଳେ ବିଷୟ ପ୍ରତି ଯେଉଁମାନଙ୍କ ଧାବିତ ହେଉଛି ଇନ୍ଦ୍ରିୟ, ଇନ୍ଦ୍ରିୟ ସୁଖ ପ୍ରତି ଯେଉଁମାନେ ସବୁବେଳେ ଲୋଲୁପ ଦୃଷ୍ଟି, ସବୁବେଳେ ସେହି ଚିନ୍ତାରେ ରହୁଛନ୍ତି, ସେହି ପ୍ରକାର ଆସକ୍ତ ଗୃହବର୍ତ୍ତୀ ଲୋକମାନଙ୍କର ମତି କେବେ ହେଲେ ଠାକୁରଜୀଙ୍କ ପ୍ରତି ଯିବନି, ତାକୁ କହିଲେ ବି ଯିବନି ବା ନିଜେ ବି ଯିବନି, କାହାରି କଥାରେ ସେ ଯିବନି। କାହିଁକି ନା ପୁନଃ ପୁନଃ ଚର୍ବିତ ସର୍ବନାମ, ସେମାନେ ଖାଲି ଜଗତକୁ ଆସନ୍ତି, ପୂର୍ବ ପୂର୍ବ ଜନ୍ମରେ ସେ କୁକୁର ଘୁଷୁରୀ ମେଣ୍ଢା ଛେଳି ଗାଈ ଗୋରୁ ଯେଉଁ ଯେଉଁ ଜନ୍ମ ସବୁ ପ୍ରାପ୍ତ ହୋଇଥିଲେ, ପକ୍ଷୀ ପଶୁ କୀଟ ପତଙ୍ଗ, ସେହି ସେହି ଜନ୍ମରେ ଯାହା ଯାହା ସବୁ ଖାଉଥିଲେ, ଯେଉଁ ଯେଉଁ ସୁଖ ଅନୁଭବ କରୁଥିଲେ, ଏହି ସଂସାରରେ ମଣିଷ ଜନ୍ମ ଲାଭ କରି ମଧ୍ୟ ଅସଞ୍ଜତ ଇନ୍ଦ୍ରିୟ ହୋଇଥିବାରୁ କେବଳ ସେହି ସୁଖ ହିଁ ଆସ୍ୱାଦନ କରୁଛନ୍ତି, ଭଗବାନ ପ୍ରତି ମତି ଯାଉନି ତାଙ୍କର। ବଡ଼ ପାୱାରଫୁଲ୍ କଥା କହିଛନ୍ତି ଆଜ୍ଞା, ଶୁଣିଲେ ବଡ଼ କଷ୍ଟ ଲାଗିବ କଥାଟା, କିନ୍ତୁ ସତ୍ୟ କଥା ଇଏ, ଯେଉଁମାନଙ୍କର ତେଣୁକରି ଗୃହସ୍ଥକୁ ଆଶ୍ରମ କୁହାଗଲା, ଏଠି ସବୁ ନିୟମ ଭିତରେ ରହିବା ଦରକାର, କିନ୍ତୁ ଯେଉଁମାନେ ସେ ନୀତି ନିୟମ କିଛି ମାନୁନାହାନ୍ତି, କିଛି ମାନୁନାହାନ୍ତି, ସବୁ ତ ଓଲଟା ଆଜ୍ଞା, କଳି ଯୁଗରେ ଓଲଟା ହୋଇଗଲା ଏ ଯୁଗ, ସେ ପ୍ରକାର ପରିବର୍ତ୍ତନ ଆମ୍ବି ପରିବର୍ତ୍ତନ ଦେଖୁନାହାନ୍ତି। ପ୍ରତ୍ୟେକ କ୍ରିୟା 100 ବର୍ଷ 50 ବର୍ଷ ପୂର୍ବରୁ ଯାହା ଯାହା ଥିଲା ବର୍ତ୍ତମାନ ଦେଖିବେ ସବୁ ପରିବର୍ତ୍ତନ ପୁରା ପରିବର୍ତ୍ତନ। ପୂର୍ବକାଳରେ କ'ଣ କରୁଥିଲେ, ବାହାଘର ଯଦି ହେବ ଆମର ମାଆ ଭଉଣୀମାନେ ଏମାନେ ସବୁ ରୋଷେଇ କରୁଥିଲେ ନା କ'ଣ, ଘରେ ରୋଷେଇ କରୁଥିଲେ, ଭଡ଼ାଟିଆମାନଙ୍କୁ ଆଣୁଥିଲେ, ସେମାନେ ସେ ଝିଅ ସେ ସ୍ତ୍ରୀମାନେ ନାଚୁଥିଲେ ବାହାରେ, ମ୍ୟୁଜିକ୍ ବାଜିଲେ। ବର୍ତ୍ତମାନ କ'ଣ କରୁଛେ, ଆମେ କ୍ୟାଟରିଂ କରୁଛେ, ଆମେ ବାହାରି ଲୋକ ପ୍ରବେଶ କରୁଛେ ରୋଷେଇ ଘରେ, ଭଡ଼ାଟିଆମାନେ ଆସୁଛନ୍ତି ରୋଷେଇ କରୁଛନ୍ତି, ଆମେ ମାଆ ଭଉଣୀମାନେ ଯାଉଛେ ନାଚୁଛେ ବାହାରେ ବାହାଘରରେ, ଓଲଟା ନା ଠିକ୍ ଓଲଟା ହୋଇଗଲା, ପରିବର୍ତ୍ତନ ସବୁ ଜଗତରେ, ଆକୁ ଆମେ ସଭ୍ୟତା କହୁଛେ, ଆଧୁନିକତାର ଛାପ ଦେଉଛେ, ତା ପରିଣାମ ଆମେ ଭୋଗିବାନି କିଏ ଭୋଗିବେ। ତେଣୁ କହୁଛୁ ଯେଉଁମାନେ ଗୃହପତି ଆସକ୍ତ, ସମ୍ପୂର୍ଣ୍ଣ ଆସକ୍ତ, ଇନ୍ଦ୍ରିୟ ଉପରେ ଯେଉଁମାନଙ୍କର କୌଣସି ଲଗାମ ନାହିଁ, ଇନ୍ଦ୍ରିୟ ଅନାୟତ ଯେଉଁମାନଙ୍କର, ସେଇ ଆସକ୍ତ ଇନ୍ଦ୍ରିୟାସକ୍ତ ଗୃହପତୀ ଲୋକମାନେ କେବେ ହେଲେ ଭଗବାନଙ୍କୁ ଚିନ୍ତନ କରିପାରିବେନି, ତାଙ୍କ ମନ ସ୍ୱାଭାବିକ ଯିବନି। ସେମାନେ କ'ଣ କରିବେ, ପୂର୍ବ ପୂର୍ବ ଜନ୍ମରେ ପଶୁ ପକ୍ଷୀ କୀଟ ପତଙ୍ଗ, ଆମେ ସବୁ ଗୋଟେ ଜନ୍ମ ନା ଆଜ୍ଞା, ଆମେ ପୂର୍ବରୁ ଜନ୍ମ ହେଇଛେ, ଆମର ପରବର୍ତ୍ତୀ ଜନ୍ମ ହେଉଛି, ଜନ୍ମ ଜନ୍ମାନ୍ତ ରହିଛେ ଆମର, ଇଏ ଶାସ୍ତ୍ର ସିଦ୍ଧାନ୍ତ। ଜଣେ କହିପାରେ ଆମେ ପ୍ରମାଣ କ'ଣ ଆମେ ପୂର୍ବରୁ ଜନ୍ମ ହେଇଥିଲେ ବୋଲି, ଆମେ ଆଉଥରେ ପରେ ଜନ୍ମ ହେଲେ ତା'ର ପ୍ରମାଣ କ'ଣ, ପ୍ରମାଣ ଅଛି ନା,
ଦେଖିବେ ଜଣେ ପେପର ଟିଭିରେ ବାହାରେ ଜାତିସ୍ମର ଅଛନ୍ତି, ଜାତିସ୍ମର ମାନେ ବେଳେବେଳେ ବାହା ସେମାନେ ପ୍ରମାଣ ଦେଖାନ୍ତି, ସେମାନେ ପୂର୍ବରୁ ମୁଁ ଅମୁକ ଜନ୍ମ ହେଇଥିଲି, ସତ୍ୟ ଘଟଣା ଗୋଟେ ମଥୁରାର କଥା ଆଜ୍ଞା। ସେ ଆଗ୍ରାରେ ଜନ୍ମ ହୋଇଥିଲେ, ଆଗ୍ରାରେ ଜନ୍ମ ହୋଇଛନ୍ତି, କିନ୍ତୁ ଛୋଟ ବୟସରେ, ବୟସ ତାଙ୍କର ସାତ ପାଞ୍ଚ ସାତ ବର୍ଷ, ସେ ସବୁବେଳେ କହିଲେ ମୋର ପରିବାର ଅଛି, ମୋର ସ୍ତ୍ରୀ ଅଛି, ମୋର ଭାଇ ମୋର ଅଛି, କେଉଁଠି ଅଛି କେଉଁଠି ଅଛି ପଚାରିଲେ କହିଲେ ଆମର ଗୋଟେ ବଡ଼ ଦୋକାନ ଅଛି, ସେଇଠି ମୁଁ ରହିଥିଲି। ବାପା ମାଆ ଆଶ୍ଚର୍ଯ୍ୟ ହୋଇଗଲେ, ପିଲାଟା ଏମିତି କାହିଁକି କହୁଛି, ଛୁଆଟା କୌତୁହଳକି ସେମାନେ ଧରିକି ଗଲେ ଯେଉଁ ଘର ଯେଉଁ ଆଡ୍ରେସ୍ ଦେଇଥିଲେ, ମଥୁରାରେ ଆଡ୍ରେସ୍ ଦେଇଥିଲେ, ମୁଁ ମଥୁରାରେ ଜନ୍ମ ହୋଇଥିଲି, ମଥୁରାରେ ଆମର ଗୋଟେ ବଡ଼ ଦୋକାନ ଗୋଟେ ଅଛି, ସେଇଠି ମୁଁ ବ୍ୟବସାୟ କରୁଥିଲି, କିନ୍ତୁ ମରିଗଲେ ଏଇଠି ଜନ୍ମ ହୋଇଛି। ଏମାନେ ଆଶ୍ଚର୍ଯ୍ୟ ହୋଇଗଲେ, ତାକୁ ଧରିକି ଗଲେ। ଆଉ ସେ ସବୁ କଥା ପରିବାର ଲୋକ ତାଙ୍କୁ ଶୁଣିଲେ ମଥୁରାରେ, କିନ୍ତୁ କିଏ ବିଶ୍ୱାସ କଲେନି, କାହିଁକି ବିଶ୍ୱାସ କଲେ, ଏଇଠି ଜନ୍ମ ହୋଇଛି ଛୋଟିଆ ଛୁଆଟା। କିନ୍ତୁ ଦେଖିଲେ ତାଙ୍କର କହୁଛନ୍ତି ପରୀକ୍ଷା କରାଯିବ, ପରୀକ୍ଷା କରିବା ପାଇଁ କ'ଣ କରାଗଲା, ଗୋଟେ ଘର ଭିତରେ ଛୁଆଟାକୁ ରଖାଗଲା, ସାତ ବର୍ଷର ଝିଅ। ସେ ଯେଉଁ କହୁଥିଲା ମୋର ସ୍ତ୍ରୀ ଅଛି, ସ୍ତ୍ରୀଟାକୁ ପଠାଗଲା, ଆଉ ତାଙ୍କର ବଡ଼ ଭାଇଙ୍କର ସ୍ତ୍ରୀ ଯାହାକୁ ଭାଉଜ କୁହାଗଲା, ଭାଉଜକୁ ପଠାଗଲା। ଇଏ କ'ଣ କଲେ, ଲୋକମାନେ ବସି ଦେଖୁଛନ୍ତି, ସତ୍ୟ ଘଟଣା ଗଳ୍ପ ନୁହେଁ, ଇଏ କ'ଣ କଲେ, ସାତ ବର୍ଷ ଛୁଆଟା ସେ ବଡ଼ ଭାଉଜକୁ ପ୍ରଣାମ କଲେ, ଭଲ ହସ ଖୁସି ହେଲେ, ସ୍ତ୍ରୀଟାକୁ କିଛି କଥା ହେଲେନି, ତାକୁ ଚାହିଁଲେନି ମଧ୍ୟ। ତାପରେ ସବୁ କେଉଁଠି ଘର ଥିଲା, କେଉଁଠି ଦୋକାନ ଥିଲା, କେଉଁଠି କ'ଣ ଅଛି, ଘରର ପୁରା ଆଖି ବନ୍ଦ କରି କହୁଛ, ଆଙ୍ଗୁଠି ଦେଖିକି କହୁଛନ୍ତି ଏମିତି ଜାଗାର, ସବୁ ସତ କଥା କହିଲେ, ସବୁ ସମସ୍ତଙ୍କର ପରିଚୟ ଦେଲେ, ତୁମେ ଆମଙ୍କ ନାଁ, ତୁମ ନାଁ ପରିଚୟ ସମସ୍ତେ ଦେଲେ। ସବୁ ସରିଲା ପରେ ସବୁ ଜାଣିଲେ, ଧରି ଘରକୁ ଆସିଲେ। ଘରକୁ ଆସିଲା ପରେ ଏଇ ଜନ୍ମରେ ଯିଏ ତାଙ୍କୁ ଜନ୍ମ କରିଲେ, ସେ ମାଆ ପଚାରିଲେ, ଆଚ୍ଛା ଲାଲା ଗୋଟେ କଥା ମନରେ ମୋର ସନ୍ଦେହ ନା କ'ଣ, ତୁମେ ତ ଗଲ, ତୁମର ସେ ବଡ଼ ଭାଉଜକୁ ପ୍ରଣାମ କଲ, କଥାବାର୍ତ୍ତା କଲ, ତୁମେ ଯାହାକୁ ସ୍ତ୍ରୀ ବୋଲି କହୁଛ, ତାକୁ କାହିଁ ଚାହିଁଲନି ତା ମୁହଁକୁ? ସେ ସତ୍ୟ କଥା କହିଲା, ଜାଣିଛ ନା, ସେ ସ୍ତ୍ରୀ ହିଁ ମୋତେ ମାରିଥିଲା, ସେ ହିଁ ମୋତେ ମାରିଥିଲା, ବିଷ ଦେଇକି ମାରିଦେଇଥିଲା, ତେଣୁ ମୋର ମନେ ଅଛି, ନହେଲେ ମୁଁ ମରିନଥାନ୍ତି। କହିବାର ଅର୍ଥ ହେଲା, ଏ ପ୍ରକାର ବି ପୂର୍ବ ଜାତିସ୍ମର ହୋଇଯାଆନ୍ତି, ପୂର୍ବ ଜନ୍ମ ମନେ ପଡ଼ିଯାଏ, ସତ୍ୟ ଘଟଣା। ଆଚ୍ଛା ଆଉ ଗୋଟେ ପ୍ରମାଣ ଦିଆଯାଇଛି, ସ୍ତନ୍ୟ ଅଭିଳାଷତ କୁହାଯାଇଛି। ସ୍ତନ୍ୟ ଅଭିଳାଷତ ମାନେ ଛୋଟ ଛୁଆ ଯେତେବେଳେ ଜନ୍ମ ହୁଏ, ଏ ସ୍ମୃତିଶାସ୍ତ୍ରରେ କୁହାଯାଇଛି, ଏ ବେଦାନ୍ତ ସୂତ୍ରରେ ବିଶେଷ କରି, ଛୋଟ ଛୁଆ ଯେତେବେଳେ ଜନ୍ମ ହେବ, ତାକୁ ମାଆମାନେ କୋଳାଗ୍ରତ କରନ୍ତି, ସ୍ତନ୍ୟପାନ କରାନ୍ତି। ସ୍ତନ୍ୟପାନ କେମିତି କରନ୍ତି, ମାଆମାନେ କ'ଣ କରନ୍ତି, ଛୁଆଟାକୁ ଧରନ୍ତି, ତାଙ୍କର ନିଜର ସ୍ତନକୁ ଛୁଆର ପାଟିରେ ପ୍ରବେଶ କରନ୍ତି। ସେତେବେଳେ ସେ ଛୁଆ କ'ଣ କରେ, ଶୋଷଣ କରେ, ଚୁଚ୍ମି ଚୁଚ୍ମି, ତା'ର ତ ସେଇଠି କ୍ରିୟା ଗୋଟେ, କିନ୍ତୁ ଛୋଟିଆ ଛୁଆ ସେ ଜନ୍ମ ହୋଇଥିବ କେତେ ଦିନ, ଚାରି ପାଞ୍ଚ ଛଅ ଦିନ ଦଶ ଦିନ ମାସେ କେତେ, ସେ ଜାଣିଲା କେମିତି ଶୋଷଣ କରି ଖାଇବା ପ୍ରସୁଷ୍ଟା, ମାଆଙ୍କର ସ୍ତନରୁ ଶୋଷଣ କରିକିରି ଦୁଗ୍ଧକୁ ଆହରଣ କରାଯିବ, ଏ ବୁଦ୍ଧିଟା ଦେଲା କିଏ ତାକୁ? ତେଣୁ ଶାସ୍ତ୍ରରେ କୁହାଯାଇଛି ସ୍ତନ୍ୟ ଅଭିଳାଷତ, ତା'ର ପୂର୍ବଜନ୍ମର ଅଭ୍ୟାସ ଅଛି, ପୂର୍ବଜନ୍ମର ତା'ର ଅଭ୍ୟାସ ଅଛି, ମାତୃସ୍ତନରୁ କେମିତି ଦୁଗ୍ଧ କ୍ଷରଣ କରାଯାଏ, ବାଛୁରୀ ବି ଖାଉଛି, ଯେତେ ପଶୁପକ୍ଷୀମାନେ ସେ ପ୍ରକାର, ତେଣୁ ମଣିଷ ବି ସେ ଅଭ୍ୟାସ ତା'ର ଅଛି। ଏଥିପାଇଁ ପ୍ରମାଣ ଭୁରି ଭୁରି ଅଛି ଶାସ୍ତ୍ରରେ, ଆମର ପୂର୍ବ ଜନ୍ମ ବି ଅଛି, ପରଜନ୍ମ ବି ଅଛି, ଆଉ ଶାସ୍ତ୍ର ଅନୁସାରେ ଇହ ଲୋକରେ ଯେଉଁ ପ୍ରକାର କର୍ମ କରିବା, ପରଜନ୍ମ ସେହି ପ୍ରକାର ହେବ। ମୃତ୍ୟୁ ସମୟରେ ଆମେ ଯାହା ଯାହା ଭାବିବା, ସେ ହିଁ ଅନ୍ୟ ଜନ୍ମରେ ପ୍ରାପ୍ତ ହେବ। ତେଣୁ ଇଏ କହୁଛନ୍ତି, ପୁନଃ ପୁନଃ ଚର୍ବିତ ଚର୍ବଣାନ, ବାରମ୍ବାର ସେଇ ପୂର୍ବ ସୁଖକୁ ହିଁ ସେ ଆସ୍ୱାଦନ କରେ। ପଶୁ ପକ୍ଷୀ କୀଟ ପତଙ୍ଗ ଗୁଳ୍ମ ଲତା ଯେତେ ପ୍ରକାର ଯୋନି ରହିଛି, ପଦ୍ମପୁରାଣର ବାଣୀ ଅନୁସାରେ 84 ଲକ୍ଷ ଯୋନି କୁହାଗଲା, ଏ ସମସ୍ତ ଯୋନିରେ ଜନ୍ମଗ୍ରହଣ କରୁଛେ, ଆମେ ଏଇ ସୁଖ ହିଁ ଆସ୍ୱାଦନ କରିଛେ, ଆଉ ମଣିଷରେ ବି ସେଇ ସୁଖ ହିଁ ଆମେ ଆସ୍ୱାଦନ କରୁଛେ। ତେଣୁ ଏଇ ଗୃହଶକ୍ତ ବ୍ୟକ୍ତିମାନଙ୍କର କ୍ରିୟା ଏ ପ୍ରକାର ପିତାଶ୍ରୀ। ତାପରେ କହୁଛନ୍ତି, ସେମାନେ କାହିଁ କେମିତି ହେଉଛନ୍ତି ନା, ସେମାନେ ଜାଣିନାହାନ୍ତି ତାଙ୍କ ଜୀବନର ପରମ ସ୍ୱାର୍ଥ ଗତି ହେଉଛନ୍ତି ବିଷ୍ଣୁ। ନତେ ବିଦୁ ସ୍ୱାର୍ଥ ଗତି ବିଷ୍ଣୁ, ଦୁରାଶୟା ବୈରର୍ଥ ମାନିନ, ଅନ୍ଧ ୟଥନ୍ଦେଇ ଉପନୀୟ ମାନା, ଆପିଶତନ୍ତ୍ର ମୂର୍ଦ୍ଧାମ ନିବଦ୍ଧ। କହିଛନ୍ତି, ନତେ ବିଦୁ ସ୍ୱାର୍ଥ ଗତି ବିଷ୍ଣୁ, ହେ ପିତାଶ୍ରୀ, ଏଇ ଲୋକମାନେ ଜାଣିନାହାନ୍ତି ତାଙ୍କ ଜୀବନର ସ୍ୱାର୍ଥ ହେଉଛି ଭଗବାନ ବିଷ୍ଣୁ, ଜାଣିନାହାନ୍ତି ଏମାନେ। ଆମ ଅବସ୍ଥା ସେମିତି ଆଜ୍ଞା, ଆମେମାନେ କ'ଣ ଜାଣିଛେ ଆମ ଜୀବନର ସ୍ୱାର୍ଥ କ'ଣ ଭାବୁଛେ, କିଛି ରୋଜଗାର କରିବା,
କିଛି ଇନ୍ଦ୍ରିୟ ସୁଖ କରିବା ବାସ୍ ଘର କରିବା ବା କିଛି ଆକାଶରେ ଉଡ଼ିବା ଜଳରେ ବୁଡ଼ିବା ଏଇ ତ ଆମର ଗତି ନା କିନ୍ତୁ ମଣିଷ ଜୀବନ ଯେ ପରମ ସ୍ୱାର୍ଥ ହେଉଛନ୍ତି ଭଗବାନ କେତେ ଜଣ ଜାଣୁଛନ୍ତି ନତେ ବିଦୁଃ ସ୍ୱାର୍ଥ ଗତି ବିଷ୍ଣୁ ଆମର ଯେ ଜୀବନର ସ୍ୱାର୍ଥ ଯେ ଭଗବାନ ବିଷ୍ଣୁ ବା ଭଗବାନ ଏଇ କଥା ଲୋକମାନେ ସେ ବି ଲୋକମାନେ ଜାଣନ୍ତିନି ଏଇଥିପାଇଁ ସେମାନେ ସବୁବେଳେ ଇନ୍ଦ୍ରିୟ ସୁଖରେ ପ୍ରମତ ହେଇକି ଅଛନ୍ତି ସବୁବେଳେ ସବୁବେଳେ ଇନ୍ଦ୍ରିୟ ସୁଖରେ ହିଁ ପଶୁମାନେ ସେହି ପ୍ରକାର ଆଜ୍ଞା ପଶୁମାନେ କିଛି ଭଗବତ ଆରାଧନା କରନ୍ତିନି ପଶୁମାନେ ଭୋକ ହେଲେ ଖାଇବାକୁ ଯାଆନ୍ତି ନିଦ ହେଲେ ଶୋଇପଡ଼ନ୍ତି ଆଉ କିଛି ବଳ ବେଶୀ ହେଇଗଲେ ଯୁଦ୍ଧ କରନ୍ତି ଏହି ପ୍ରକାର ପଶୁମାନଙ୍କର କ୍ରିୟା ଆମେ ଯଦି ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ମଣିଷ ହେଇକି ଆମେ ଯଦି ସେଇଆ ହିଁ କରିବା ଖାଲି ଖାଇବା ଶୋଇବା ଝଗଡ଼ା କରିବା ତାହେଲେ ଲାଭଟା ପଶୁ ଭିତରେ ଆମ ଭିତରେ ତଫାତ୍ କ'ଣ ରହିଲା ତେଣୁ ମଣିଷ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ ଭଗବାନ ଆମକୁ କିଛି ବିବେକ ଦେଇଛନ୍ତି ସେ ବିବେକ ଅନୁସାରେ ଆମେ କ'ଣ କରିବା ଦରକାର କ'ଣ ନ କରିବା ଦରକାର ଏସବୁ ବିଚାର କରି ବିବେଚନା କରି ଆମ ଜୀବନ ଗୋଟେ ମଣିଷବତ ପାଳନ କରିବା ଦରକାର ଏ ବି ଶାସ୍ତ୍ର ଏଇ ଶିକ୍ଷା ହିଁ ଦିଅନ୍ତି ଆମମାନଙ୍କୁ ତେଣୁ ସେ ଲୋକମାନେ ଜାଣନ୍ତିନି ଯେଉଁମାନେ ଗୃହାସକ୍ତ ହେଇକି ଅଛନ୍ତି ଇନ୍ଦ୍ରିୟ ଆବେଶ ହେଇକି ଅଛନ୍ତି ସେମାନେ ଜାଣନ୍ତି ଖାଲି ଇନ୍ଦ୍ରିୟ ସୁଖ ହିଁ ତାଙ୍କ ଜୀବନରେ ଏକମାତ୍ର ସ୍ୱାର୍ଥ କିନ୍ତୁ ଭଗବାନ ନାହିଁ ପ୍ରାୟ ଲୋକଙ୍କୁ ବିଚାର ଦେଖନ୍ତୁ ଆମେ ତ ଅର୍ଜନ କରୁଛେ କଷ୍ଟ ପଡ଼ୁଛେ ରୋଜଗାର କରୁଛେ ଅର୍ଥ ରୋଜଗାର କରୁଛେ ମାର୍କେଟିଂ କରୁଛେ ତେଲ ଲୁଣ ସଂସାର ଆମେ ପରିପାଳନ କରୁଛେ ଆମେ ନିଜେ ରୋଷେଇ କରୁଛେ ନିଜେ ମାର୍କେଟିଂ କରୁଛେ ନିଜେ ଅର୍ଥ ରୋଜଗାର କରୁଛେ ଏଥିରେ ଭଗବାନ କେଉଁଠି ଆସିଲେ ଆପଣ କହୁଛନ୍ତି ମହାରାଜ ପ୍ରଶ୍ନ କରିପାରୁ ଲୋକମାନଙ୍କ ମନ ଭିତରେ ଭାବନା ବି ବହୁତ ଅଛି ଏ ଠିକ୍ କଥା ଆମେ ସବୁ କରୁଛେ କିନ୍ତୁ ଆମେ ସବୁ କରୁଛେ କହିଲେ ଭୁଲ ହେଇଯିବ ସବୁକିଛିର ଅନ୍ତରାଳରେ ଠାକୁରଜୀ ଅଛନ୍ତି ଦିଅନ୍ତୁ ଧରନ୍ତୁ ଆମେ ଯେଉଁ ପବନ ନେଉଛେ ଯେଉଁଟାକି ନିଶ୍ୱାସ କୁହାଗଲା ପବନ ବିନା ଶରୀରଟା ରହିବନି କରୋନା ତାର ପ୍ରମାଣ ଦେଖାଇଦେଲା ଟିକେ ଅକ୍ସିଜେନ୍ ପାଇଁ ଲୋକ ଯା ଛଟପଟ ଆଇ ମରିଗଲେ ସବୁ କରୋଡ଼ପତି ମଲ୍ଟି ବିଲିୟନର୍ ଶିଳ୍ପପତିମାନେ ପୁଞ୍ଜିପତିମାନେ ମରିଯାଇଛନ୍ତି ଅକ୍ସିଜେନ୍ ଟିକେ ପବନ ଟିକେ ମିଳିଲାନି ବୋଲି ଆମକୁ ଯେ ଫ୍ରିରେ ପବନ ମିଳୁଛି କ'ଣ କିଣିକି ଆଣିଛନ୍ତି କା ଆମେ ନା ଆମେ ତିଆରି କରୁଛେ ଦେବାବାଲା ଦେଉଛନ୍ତି ନା ଜଳ ବି ଜୀବନ କୁହାଗଲା ଜଳ ଗୋଟେ ଡ୍ରପ୍ ଗୋଟେ ବୁନ୍ଦା ତିଆରି କରିପାରିବେ ମାନେ ଠାକୁରଜୀଙ୍କର ଇଏ ଠାକୁରଜୀଙ୍କର ବେଳେବେଳେ ବି ଭାବନା ଆସେ ମୁଁ ବେଳେ ଛୋଟବେଳେ ମୋର ବି ଭାବନା ଦେଖାହଉଥିଲା ସମସ୍ତେ ବିଲ୍ଡିଂ କରୁଛନ୍ତି ଘର ତିଆରି କରୁଛନ୍ତି ଛୋଟ ସମୟରେ ମୋର ଅନୁଭବ ନଥିଲା ଯେ ମୁଁ ଭାବୁଥିଲି ପାଣି ଆସୁଛି କେଉଁଠୁ ଏ ଘର ସବୁ ତିଆରି କରୁଛନ୍ତି ସମସ୍ତ ଘରେ ସବୁ ଟ୍ୟାପ୍ ବିଭିନ୍ନ ପ୍ରକାର ଜଳ ସବୁ ଜଳ ବ୍ୟବସ୍ଥା ହେଉଛି କେଉଁଠି ପୋଖରୀ ପୋଖରୀ ତ ନାହିଁ ସେଲ କରି ପାଣି ଉଠାଯାଉଛି ଭିତରୁ ଯଦି ପାତାଳରେ ଜଳ ନଥାନ୍ତା ଯଦି ଭୂପୃଷ୍ଠ ତଳେ ଯଦି ଜଳର ନଥାନ୍ତା ତାହେଲେ ଆମେ କ'ଣ କହିପାରିଥାନ୍ତେ ତେଣୁ ଆମେ ବଞ୍ଚିବା ପାଇଁ ଯାହା ଯାହା ଦରକାର ନା ସେସବୁ ଠାକୁରଜୀ ଯୋଗାଡ଼ କରିଛନ୍ତି କିନ୍ତୁ କେବେ ଚିନ୍ତା ବି କରୁନା ଆମେମାନେ ଭାବୁଛେ ସବୁକିଛି ଆମେ କରୁଛେ ଆମେ ସବୁ ମାଧ୍ୟମ ଆଜ୍ଞା ନିମିତ୍ତ ମାତ୍ର ଭବ୍ୟ ସାଚିନ୍ କୁହାଗଲା ହେ ଅର୍ଜୁନ ତୁମେ ନିମିତ୍ତ ମାତ୍ର କର୍ତ୍ତବ୍ୟ କର୍ମ କର ବାସ୍ ତୁମେ ନିମିତ୍ତ ମାତ୍ର ତେଣୁ ପ୍ରହ୍ଲାଦ କହୁଛି ସେମାନେ ଜାଣିନାହାନ୍ତି ନତେ ବିଦ୍ୟୁତ୍ ସ୍ୱାର୍ଥ ଗତି ଭିତ୍ତ ଆଉ ମଣିଷ ଜୀବନର ସ୍ୱାର୍ଥ କ'ଣ ଜାଣିଛନ୍ତି ପରମାର୍ଥ ଆଦାୟ କରିବା ମଣିଷ ଜୀବନର ଚରମ ପରମ ସ୍ୱାର୍ଥ ହେଉଛି ପରମାର୍ଥକୁ ସଂଗ୍ରହ କରିବା ତାକୁ ହିଁ ବୁଦ୍ଧିମାନ କୁହାଗଲା ତାକୁ ହିଁ ଚତୁର କୁହାଗଲା ଭଲେ ସମାଜ ତାକୁ ରିଜେକ୍ଟ କରୁ କିନ୍ତୁ ଠାକୁରଜୀ ସିଲେକ୍ଟ କରିବେ ତାକୁ ସମାଜ କ'ଣ କାହାକୁ ଦେଖେ ସମାଜ ଦେଖେ ତା'ର ବାହ୍ୟ ଦେଖେ ତା'ର ପୋଷାକ ଦେଖେ ତା'ର ବୈଭବ ଦେଖେ ଐଶ୍ୱର୍ଯ୍ୟ ଏସବୁ ସମାଜ ଦେଖୁଛି କିନ୍ତୁ ଅନ୍ତର୍ଯ୍ୟାମୀ ଅନ୍ତରାତ୍ମାର ଅନ୍ତର ଭାବ ଦେଖନ୍ତି ବାହ୍ୟ ଦେଖନ୍ତିନି ସିଏ ଆମମାନଙ୍କ ଦୃଷ୍ଟିକୋଣ ବାହ୍ୟ ଦେଖୁଛେ ଆମମାନେ ତେଣୁ ଆମେ ଯେଉଁ ସ୍ଥିତିରେ ରହିଲେ ମଧ୍ୟ ଆମେ ଯାହା କଲେ ମଧ୍ୟ କିନ୍ତୁ ଭଗବତ ଆରାଧନାରୁ ବିଚ୍ୟୁତ ହେବା ଠିକ୍ ନୁହେଁ କାହିଁକିନା ଜୀବନର ଅନ୍ତିମ ସମୟରେ ସେହି ସାହା ଆଜ୍ଞା କେହି ସାହା ନାହିଁ ମନେ ରଖିଥାନ୍ତୁ ଅନ୍ତିମ ସମୟରେ ସେ ହିଁ ଆମର ଏକମାତ୍ର ସହାୟକ ବାକି ସବୁକିଛି ପଡ଼ି ରହିବ ଏଇଠି ସବୁକିଛି ପଡ଼ି ରହିବ ବେଳେବେଳେ ଭାବିଲେ ବି ଆଶ୍ଚର୍ଯ୍ୟ ଲାଗେ କଷ୍ଟ ପଡ଼ି ସଂଗ୍ରହ ଜୀବନ ସାରା କଷ୍ଟ ପଡ଼ି ପଡ଼ିଯିବା ଯେତେବେଳେ ସବୁ ସଂଗ୍ରହ ହିସାବରେ ସେତେବେଳେ ବୟସ ନଥିବ ଭୋଗ କରିବା ପାଇଁ ବହୁତ ଲୋକ ଜୀବନରେ ହୁଏ ପୁରା ପରିଶ୍ରମ କରୁଥିବେ ପୁରା
ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରିବେ, ଲୋହଲୁହାଣ ହେଇଯିବେ ଶରୀରଟାକୁ, ସବୁ ସଂଗ୍ରହ କରିବେ, କିନ୍ତୁ ସେସବୁ ବୟସ ନଥିବ ତାଙ୍କର ସେସବୁ ଭୋଗ କରିବା ପାଇଁ ବି ଦୃଷ୍ଟିଶକ୍ତି କମିଯିବ, ଖାଦ୍ୟ ଖାଇଲେ ହଜମ ହେବନି, ଗେଷ୍ଟ୍ରିକ୍ଠୁ ଆରମ୍ଭ କରି ଏସିଡ଼ ଆରମ୍ଭ ହେଇଯିବ, ବିଲ୍ଡିଂ କରିଥିବେ ଆଣ୍ଠୁ ଗୋଟେ ପେନ୍ ହେଉଥିବ ଉଠିକି ଯାଇପାରିବେନି। ଏଇ ଜଗତର ବଡ଼ ଅଦ୍ଭୁତ ସଂସାର ବିଚିତ୍ର ଲୀଳା ଠାକୁରଜୀଙ୍କର। ତଥାପି ଯେଉଁ ମୋହ ନା କାହାକୁ ଛାଡ଼ିନି, ଦୁରାଶୟ ବୈରର୍ଥ ମାନି ନହ, ଏସବୁ ବାହାରି ବୁଲୁଛି ଆମମାନେ ସବୁବେଳେ। କାହିଁକିନା ସ୍ୱାର୍ଥ କ'ଣ ଆମେ ଜାଣିନେ, ନତେ ବି ଦୁଃସ୍ୱାର୍ଥ ଗତି ବିଷ୍ଣୁ। ଆଉ ଖାଲି ସେତିକି କହିନାହାନ୍ତି, କହିଛନ୍ତି ୟନ୍ଧା ୟଥାନ୍ଧ ଉପନୀୟମାନା, ଗୋଟେ ଅନ୍ଧ ଯେମିତି ଅନ୍ଧକୁ ରାସ୍ତା ଦେଖାଏ, ଏ ସମାଜ ବି ଯେଉଁମାନେ ଇନ୍ଦ୍ରିୟାସକ୍ତ ଗୃହବତୀ ଜୀବମାନେ ମଧ୍ୟ ହେ ପିତାଶ୍ରୀ, ସେହି ପ୍ରକାର ଅନ୍ଧ ଅନ୍ଧକୁ ରାସ୍ତା ଦର୍ଶନ କରିବା ସହିତ ସେମାନେ ସେହି ପଥରେ ଧାବିତ ହେଉଛନ୍ତି। ଗୋଟେ ଅନ୍ଧ ଥିଲା ଆଜ୍ଞା, ରାସ୍ତାରେ ଚାଲିଛି, ସିଏ ପଛରେ ଆଉ ଗୋଟେ ଅନ୍ଧ ଆସିଲା, ଇଏ ଜାଣିନି ଯେ ସାମ୍ନାରେ ଗୋଟେ ଅନ୍ଧ ଯାଉଛି ବୋଲି, ସେ ଭାବିଛି ସାମ୍ନାରେ ଗୋଟେ ଭଲ ଲୋକ ଯାଉଛି, ଏ କହିଲା ଭାଇ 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 ଟିକିଏ ରାସ୍ତା ଦେଖାଇଦେବ, ପଛ ଲୋକଟା କହୁଛି ଅନ୍ଧଟା, ସାମ୍ନା ଅନ୍ଧଟା ଭାବିଲା ଏଇଟା ବୋଧେ ଜାଣିନି ମୁଁ ଅନ୍ଧ ବୋଲି, ସେ ପାଟି କରି କହୁଛି ଆରେ ଅନ୍ଧରା କି ରାସ୍ତା ଦେଖାଯାଉନି, ଠିକ୍ ଠିକ୍ ବାଟଟା ଧରେ, ତା ବାଡ଼ିଟା ଧରେଲା। ପଛ ଲୋକ ଭାବିଛି ସମ୍ମୁଖରେ ଯେଉଁ ଲୋକଟା ଚାଲୁଛନ୍ତି ସେ ଟିକିଏ ଚକ୍ଷୁଷ୍ମାନ ବୋଧେ ମୋ ଭଳିଆ ଅନ୍ଧ ନୁହନ୍ତି, କିନ୍ତୁ ସେ ଜାଣିଛି ସେ ବି ଅନ୍ଧ ବୋଲି ଜାଣିନି ସିଏ, ଇଏ କିନ୍ତୁ ସାମ୍ନାରେ ଯିଏ ଚାଲିଛି ସେ ଛାଟ ମାରିକି ଚାଲିଛି, ସେ ପ୍ରକାଶ କରୁନି ଯେ ମୁଁ ଅନ୍ଧ ବୋଲି କହୁନି, ସେ କହିଲେ ତା'ର ମୋ ଇମେଜ୍ କମିଯିବ ନା, ପୋଜିସନ୍ ମର୍ଯ୍ୟାଦା, ସେ କହୁଛି ମୁଁ ସବୁ ଜାଣିଛି। ଚାଲିଲା, ରାସ୍ତାରେ ଗୋଟେ ଖାଲ ପଡ଼ିଛି, ସେ ତ ପ୍ରଥମ ଲୋକଟା ଅନ୍ଧ ନା, ସେ ଜାଣିଛି ନା କ'ଣ, ସିଏ ତାକୁ ଦେଖାଯାଉନି, ସିଏ ପଡ଼ିଗଲା, ତାର ପଛରେ ଯାଉଥିଲା ସେ ବି ପଡ଼ିଗଲା, ରାସ୍ତା ବାଡ଼ି ଧରିଥିଲା ସେ ପ୍ରକାର ଅନ୍ଧା ଯଥାନ୍ତି ଉପନୀୟମାନା। ଆମମାନଙ୍କ ଅବସ୍ଥା ସେମିତି, ଆମକୁ ଠିକ୍ କଥା କମ୍ ଲୋକ କହୁଛନ୍ତି, କିନ୍ତୁ ଖରାପ କଥା ବେଶୀ ଲୋକ କହୁଛନ୍ତି ସଂସାରରେ। ଭୁଲ ମାର୍ଗ ଅନେକ ଲୋକ କହିବା ପାଇଁ ଅଛନ୍ତି, କିନ୍ତୁ ଠିକ୍ ମାର୍ଗ ଜଣେ ଜଣେ ଥାନ୍ତି କୋଟିକରି, କିନ୍ତୁ ସେ ଲୋକ ପାଖରେ ପହଞ୍ଚି ପାରୁନେ ବା ସେ ଲୋକ ଆମ ପାଖକୁ ଆସିପାରୁନାହାନ୍ତି। ଶାସ୍ତ୍ର ସିଦ୍ଧାନ୍ତ, ଶାସ୍ତ୍ର ମର୍ମ, ଯାହାଦ୍ୱାରା ମଣିଷ ଜୀବନର ଚରମ ପରମ ସାର୍ଥକତା ଲାଭ ହେବ, ଜନ୍ମ ଜନ୍ମାନ୍ତର ଦୁଃଖ ଦୂର ହେବ, ଏ ଯେଉଁ କଳିର ଗ୍ରସିତ ହେଉଛେ, କଳିର ସବୁ ଦୁଃଖ ସନ୍ତାପ ତାପ ସବୁକିଛି ନଷ୍ଟ ଧୂଳିସାତ ହେବ, ଅମୃତର ଆସ୍ୱାଦନ କରିପାରିବା ଆମେ, ଯେ ଭଗବାନଙ୍କର ସନ୍ତାନ ଅନୁଭବ ହେବ, ଆଉ ଭଗବତ ସାକ୍ଷାତକାର ହେବ, ଏଇ ମାର୍ଗ କେତେ ଜଣ ଦେଖାଉଛନ୍ତି ଆଜ୍ଞା? ନାଇଁ। ଏଥିପାଇଁ କହିଲା ଅନ୍ଧମାନେ ଯେଉଁ ରାସ୍ତା ଦେଖୁଛନ୍ତି ଆମେ ସେହି ପ୍ରକାର ଅନ୍ଧ ଭାବରେ ଯାଉଛେ, ସେମାନେ ତ ଜାଣିନାହାନ୍ତି, ତାଙ୍କ ଚରଣଟା ଧରୁଛେ, ତମେ ହି ବାବା, ତମେ ହି ଭଗବାନ, ତମେ ହି ସବୁକିଛି, ଆରେ ସିଏ ତ ଭଙ୍ଗିଟା ହେଇଥିବ, ପାଖଣ୍ଡି ହେଇଥିବ, ତେଣୁ ତା ପଛରେ ଦୌଡ଼ି ଆମେ ଆମ ଜୀବନଟାକୁ ନଷ୍ଟ କରିଦେଉଛେ। ତେଣୁ ଶାସ୍ତ୍ର ହେଉଛନ୍ତି ପ୍ରମାଣ, ନବଜାତ ସନ୍ତାନ ଗୋଟେ ଛୁଆ ଜନ୍ମ ହେଉଛି ମାନେ ମା ହିଁ ତା'ର ପିତାର ପରିଚୟ ଦିଏ, ଯେମିତି ନବଜାତ ସନ୍ତାନର ପିତୃତ୍ୱର ପରିଚୟ ତା'ର ମା ହିଁ ପ୍ରକାଶ କରନ୍ତି, ସେହି ପ୍ରକାର ଆମର ଶାସ୍ତ୍ର ହିଁ ପ୍ରକାଶ କରନ୍ତି ଭଗବାନ କିଏ, ସାଧୁ କିଏ, ଗୁରୁ କିଏ। ତେଣୁ ଶାସ୍ତ୍ର ଦୃଷ୍ଟିକୋଣରେ ଆମେ ବିଚାର କରିବା ଦରକାର, କିଏ କ'ଣ କହିଦେଲା ଆମେ ତାକୁ ଦେଖିବା ଦରକାର ନାହିଁ, ବୁଦ୍ଧିମାନ ତାକୁ କହିଲା ବିଚାର କରି ପଦକ୍ଷେପ ନେବ, ସେ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ତେଣୁ ପ୍ରହ୍ଲାଦଜୀ କହିଛନ୍ତି ଅନ୍ଧା ୟତନ୍ଧ ଉପନୀୟମାନ, ଅନ୍ଧମାନେ ଯଦି ରାସ୍ତା ଦେଖାନ୍ତି ଆମେ ସେଇ ରାସ୍ତାରେ ଯାଉଛେ। ଆଚ୍ଛା, କେତେଜଣ ବାପା ମା' ଆମମାନଙ୍କ ସମାଜରେ ତାଙ୍କ ଛୁଆମାନଙ୍କୁ କୁହନ୍ତି ଛୋଟ ସମୟରୁ, ତୁମେ ଟିକେ ଯାଅ ଭଗବାନ ମନ୍ଦିରକୁ ଯାଅ, ଟିକେ ପ୍ରଣାମ କର, ସୋମବାରଟା ଟିକେ ଶିବ ମନ୍ଦିରକୁ ଯା, ବା ଅନ୍ୟ ବିଷ୍ଣୁ ମନ୍ଦିର ଯା, ବା ଆଜି ଟିକେ ଟିକେ ଉପବାସଟେ ରହିବା ଦରକାର, ବା ଟିକେ ଭଗବାନଙ୍କ ନାମ କରେ, କେତେ ଜଣ କହୁଛେ ଆମେ? କେହି କହୁନା ଆଜ୍ଞା, ପ୍ରାୟ ନାଇଁ କହିଲେ ଚଳେ। ଧରିକି ଯାତ୍ରା ଦେଖିବାକୁ ଯିବା, ଫିଲ୍ମ ଦେଖିବା, ସବୁ ବାଜେ ସବୁ ଅଶ୍ଳୀଳ ସବୁ ଏପିସୋଡ଼ ଦେଖିବା ଟିଭି, ଘର ସଫାରେ ବସି ପରିବାର ସହ, କିନ୍ତୁ ଯାହାଦ୍ୱାରା ତା'ର ମେରୁଦଣ୍ଡ ତିଆରି ହେବ, ବ୍ୟାକ୍ବୋନ୍ ତିଆରି ହେବ, ସେ ଗୋଟେ ଶୁଦ୍ଧ ସମାଜରେ ଗୋଟେ ଶୁଦ୍ଧ ପବିତ୍ର ମାନବ ରୂପରେ ପ୍ରତିଷ୍ଠିତ ହେବ, ସେ ଆଧ୍ୟାତ୍ମିକ ଚିନ୍ତନ ଆମେ ତାକୁ ଦେଇପାରୁନେ, ଏ ଆମରି ଭୁଲ ନା, ଆମ ସମାଜ ଆମେ ନିଜେ ହତ୍ୟା କରୁଛେ। ମନେ ରଖିଥାନ୍ତୁ, ଯେଉଁ ପରିବାରରେ ତାଙ୍କର ପିତାମାତା ସନ୍ତାନ ସନ୍ତତିକୁ ଛୋଟ ସମୟରୁ ଆଧ୍ୟାତ୍ମ ଶିକ୍ଷା ଦେଇଛନ୍ତି, ଧର୍ମ ପଥରେ ପରିଚାଳିତ କରିଛନ୍ତି, ନିଜ ଆଚରଣ କରିକିରି, ଖାଲି କହିଲେ ହେବନି, ନିଜ ଆଚରଣ କରି ତାଙ୍କୁ ଶିକ୍ଷା ଦେଇଛନ୍ତି, ସେଇ ଛୁଆ କେବେ ହେଲେ ତା ବାପାଙ୍କୁ ଧକ୍କା ଦେବନି, କେବେ ଧକ୍କା ଦେବନି ଆଜ୍ଞା, ନିଶ୍ଚିତ ଇଏ ଲେଖିକି ନିଅନ୍ତୁ, ଯଦି ସେ ଠିକ୍ ଠିକ୍ ଯାଜନ କରୁଥିବ ଭାରି
ଆଧ୍ୟାତ୍ମିକ ଧର୍ମ ପଥରେ ଥିବ, କିନ୍ତୁ ଆମେ ଦେଉନେ ଶିକ୍ଷା ଦେଇପାରୁନି ଆମ ସମ କାହିଁକିନା ଆମର ସେ ଆମେ ତ ନିଜେ ପାଳନ କରୁନେ, ଆମେ କ'ଣ ଶିକ୍ଷା ଦେବା? ତେଣୁ ଆମେ ଯେଉଁ ଭୁଲ ମାର୍ଗରେ ଶିକ୍ଷା ଦେଉଛେ ତା'ର ପରିଣାମ ଆମକୁ ଭୋଗିବାକୁ ପଡ଼ୁଛି, ସମାଜ ବି ଭୋଗୁଛି। ପୂର୍ବସୂରୀମାନେ ଆମର ଗୁରୁକୁଳ ଥିଲା, ଗୁରୁକୁଳରେ ସେ ଶିକ୍ଷା ଦିଆଯାଉଥିଲା, ଉଚ୍ଚ ଶିକ୍ଷା ଦେଉଥିଲା, ମଣିଷ ଜୀବନ ପାଇଁ ଯେଉଁ ଶିକ୍ଷା ସେ ଦିଆଯାଉଥିଲା ସେ ଅନ୍ୟ ପାଠେଇ ପଢ଼ା ଯାଉଥିଲା ମନା ନାହିଁ, କିନ୍ତୁ ବର୍ତ୍ତମାନ ତ ଖାଲି ପାଶ୍ଚାତ୍ୟ ଶିକ୍ଷା ଯାହା ବି ହେଉ। ତେଣୁ ଆମେ ଜୀବନର ସ୍ୱାର୍ଥ କ'ଣ ଆମେ ସେଟା ବୁଝିପାରୁନେ, ଆମର ଗତି କ'ଣ ବୁଝିପାରୁନେ। ବର୍ତ୍ତମାନ ସମସ୍ତଙ୍କର ଯିଏ ବି ପାଠ ପଢ଼ୁଛି ପିଲାଟାକୁ ପଚାର କହିବ ସେ କ'ଣ ପଢ଼ିବ, କିଏ କହିବ ମୁଁ ଡକ୍ଟର, କିଏ କହିବ ମୁଁ ଇଞ୍ଜିନିୟର ହେବି, କିଏ କହିବ ମାର୍କେଟିଂ ଯିବି, କିଏ କମ୍ୟୁନିକେସନ, କିଏ କହୁ ଏଇ ଖାଲି ଖାଲି ବଡ଼ ଯିବାର ଅର୍ଥ ରୋଜଗାର କରିବା। ଆଉ ବେଳେବେଳେ ଦେଖନ୍ତି ମାର୍କେଟିଂ ଦେଖନ୍ତି କେଉଁଟାରେ ବେଶୀ ଦରମା ହେବ ସେଥିରେ ଯିବା, ଅର୍ଥକେନ୍ଦ୍ରିକ ଶିକ୍ଷା ହୋଇଗଲା ସମାଜ ଏହି ପ୍ରକାର ବର୍ତ୍ତମାନ ଅର୍ଥକେନ୍ଦ୍ରିକ ହୋଇଗଲା। କିନ୍ତୁ ପୂର୍ବକାଳରେ ଶିକ୍ଷା ଦିଆହେଉଥିଲା ଗୁରୁକାଳରେ ଅର୍ଥ ପାଇଁ ନାହିଁ ପରମାର୍ଥ ପାଇଁ ଦିଆହେଉଥିଲା, ସେଥିପାଇଁ ସେ ସମାଜ ଶୃଙ୍ଖଳିତ ଥିଲା। ସେଇଠି ପରସ୍ପର ଭିତରେ ଗୋଟେ ସମନ୍ୱୟତା ଥିଲା, ଭାବ ଥିଲା, ଗୁରୁଜନ ଲଘୁଜନ ଭିତରେ ସମ୍ବନ୍ଧ ରହୁଥିଲା, ମୁରୁଇମାନଙ୍କ କଥା ସମସ୍ତେ ମାନୁଥିଲେ, ଘରର କର୍ତ୍ତା ଗ୍ରାମର ମୁଖ୍ୟ ଅଞ୍ଚଳର ସମସ୍ତଙ୍କ ସେମାନେ ଆଚାରବାନ ଥିଲେ, ତାଙ୍କର ଅଧସ୍ଥାନ ମାନି ପାଳନ କରୁଥିଲେ। ବର୍ତ୍ତମାନ ନାହିଁ ଅର୍ଥ କେନ୍ଦ୍ରିକ, ବର୍ତ୍ତମାନ ଅର୍ଥ ଯାହାର ତା'ର ସବୁକିଛି ତା'ର ବୋଲେ ତା ପାଖରେ କି ଯେତେ ଦୁର୍ଗୁଣ ଥାଉ ସବୁଯାକ ବ୍ଲାକ୍ ବି ଧଳା ହୋଇଯାଏ, ହ୍ୱାଇଟ୍ ହୋଇଯାଏ, ଅର୍ଥ ହିଁ ସବୁକିଛି। ଅର୍ଥ କେନ୍ଦ୍ରିକ ଶିକ୍ଷା ହୋଇଗଲା ଆମର, ଏଥିପାଇଁ ଆମେ ଜୀବନର ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହୋଇଯାଉଛେ। କିନ୍ତୁ ମଣିଷ ଜୀବନର ମୂଳ ଉଦ୍ଦେଶ୍ୟ ହେଉଛି ଭଗବତ ସାକ୍ଷାତକାର, ଭଗବାନ ଭଗବତ ଧାମକୁ ଯିବା, ଏଇ ହେଉଛି ଆମର ଅନ୍ତିମ ଯାତ୍ରା, ଲାଷ୍ଟ ପ୍ଲାଟଫର୍ମ କୁହାଗଲା। ଇଏ ଗୋଟେ ମହାଯାତ୍ରା ଚାଲିଛି ଆଜ୍ଞା ଜୀବର, ଷ୍ଟେସନ ପରେ ଷ୍ଟେସନ, ଯେମିତି ଜୋନି ପରେ ଜୋନି ଆସିଛେ ଆମେ। ବିଜ୍ଞାନ ବି ସେଇ କୁହେ ଏକକୋଷୀ ପ୍ରାଣୀ ଆମର ବହୁକୋଷୀ ପ୍ରାଣୀ ହେଇଛେ, ଜୋନି ପରେ ଜୋନି ଆମର ବିବର୍ତ୍ତନ ବା ଚାଲିଛେ, ଆମେ ପରି ଜନ୍ମ ହେଇ ଆସିଛେ, ଶେଷରେ ସ୍ରଷ୍ଟାଙ୍କର ସୃଷ୍ଟିର ଶ୍ରେଷ୍ଠ ମଣିଷ ଜନ୍ମ ଲାଭ କରିଛେ। ମଣିଷରୁ ଉର୍ଦ୍ଧ୍ୱର ଆଉ କୌଣସି ତାଙ୍କର କ୍ରିଏସନ୍ ନାହିଁ, ସୃଷ୍ଟି ନାହିଁ। ଯଦି ମଣିଷ ମଣିଷବତ କର୍ମ ଯଦି ନ କରିବା ତାହେଲେ ଆମେ ଆଉଥରେ ଡାଉନ୍, ତଳକୁ ତଳକୁ ଯିବା, ଆଉଥରେ ମଣିଷ ତଳୁ ତଳୁ ଛୋଟ ଜୋନିକି ସବୁ ଯିବା ଆମେ। ତେଣୁ ବଡ଼ ଭାଗ୍ୟରେ ଆମେ ମଣିଷ ଜନ୍ମ ପାଇଛୁ, ବଡ଼ ଭାଗ ମାନସ ତନୁ ପାୱା ସୁର ଦୁର୍ଲଭ ସବୁ ଗ୍ରନ୍ଥ ନ ଗାବା, ତୁଳସୀଦାସ ବି କହିଛନ୍ତି ବଡ଼ ଭାଗ୍ୟରେ ମଣିଷ ଜନ୍ମ ପ୍ରାପ୍ତ ହେଇଛେ। ସୁର ଦୁର୍ଲଭ ଦେବତାମାନଙ୍କର ଦୁର୍ଲଭ ସବୁ ଗ୍ରନ୍ଥ ନ ଗାବା, ସବୁ ଗ୍ରନ୍ଥରେ ସବୁ ଶାସ୍ତ୍ରରେ କୁହାଯାଇଛି। ଏଥିପାଇଁ ତ କହିଲା ଦୁର୍ଲଭ ମାନୁଷଙ୍କ ଜନ୍ମ ଦେହିନା କ୍ଷଣଭଙ୍ଗର, ଏ ଦୁର୍ଲଭ ମାନୁଷଙ୍କ ଜନ୍ମ ତଦପି ଅଧ୍ରୁବମ ଅର୍ଥ ପ୍ରହ୍ଲାଦଜୀ କହିଛନ୍ତି। ପ୍ରହ୍ଲାଦଜୀ କହିଲେ ମଣିଷ ଜନ୍ମ ବଡ଼ ଦୁର୍ଲଭ, ତଥାପି ଇଏ ଅଧ୍ରୁବମ ଅର୍ଥଦମ, ଇଏ କିଛି ଦିନ ପାଇଁ ମିଳିଛି କିନ୍ତୁ ବଡ଼ ଅର୍ଥଦ, ଇଏ ବଡ଼ ମୂଲ୍ୟବାନ, ଇଏ ମରିବ ତ ସିଏ ସିଓର। ପ୍ରହ୍ଲାଦ ତାଙ୍କ ଛୁଆମାନଙ୍କୁ କହୁଛନ୍ତି, ସାଙ୍ଗମାନଙ୍କୁ କହୁଛନ୍ତି, କୁମାରଙ୍କ ଆଚତ ପାଜ୍ଞ ଧର୍ମାନ ଭାଗବତ ନିହ ଦୁର୍ଲଭଙ୍କ ମାନସିକ ଜନ୍ମ ତଦପି ଅଧ୍ରୁବମ ଅର୍ଥଦମ। କହିଲେ ବଡ଼ ଭାଗ୍ୟରେ ବହୁତ ଜନ୍ମର ଭାଗ୍ୟ ଫଳରେ ଜଣେ ମଣିଷ ଜନ୍ମ ଲାଭ କରେ, କିନ୍ତୁ ଏ ମଣିଷ ଜନ୍ମ ଲାଭ କରେ ଇଏ ଅଳ୍ପ ଦିନ ପାଇଁ ଅନିତ୍ୟ, ଇଏ 50 ବର୍ଷ 60 ବର୍ଷ 70 ସେଞ୍ଚୁରୀ 100 ବର୍ଷ ବା 100 ବର୍ଷ ପରେ ତାପରେ ମରିବାଟା ସୁନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ। ତଥାପି ସୀମିତ ପରିମିତ ସମୟ ଭିତରେ ସେ ଯଦି ଠିକ୍ ଠିକ୍ କାମ କରିପାରିବ ଶାସ୍ତ୍ର ଅନୁଯାୟୀ ତାହେଲେ ତା'ର ଅର୍ଥଦ ହୋଇଯିବ, ଇଏ ବଡ଼ ମୂଲ୍ୟବାନ ଭାଲ୍ୟୁବଲ୍ ହୋଇଯିବ ଇଏ। ସେଥିପାଇଁ କୁହାଯାଇଛି ଅଳ୍ପ ଦିନ ବଞ୍ଚିଲେ ମଧ୍ୟ ଯଦି ଠିକ୍ ଯାଜନ କରିପାରିବା ନା, ସମାଜ ତାକୁ ମନେ ରଖିବ ବା ଆମେ ସମାଜ ପ୍ରତି ଗୋଟେ ମାଇଲଷ୍ଟୋନ୍ ହୋଇପାରିବା ବା ସ୍ତମ୍ଭ ହୋଇପାରିବା, ବିଶେଷ କରି ଯେଉଁମାନେ ଧର୍ମ ପଥରେ ପରିଚାଳିତ ହେଉଛନ୍ତି ସେମାନେ ଯେତିକି ସମୟ ଜୀବିକା ନିର୍ବାହ ଜୀବିତାବସ୍ଥା ରହିଛନ୍ତି ତାଙ୍କର ଜୀବନଟା ବଡ଼ ମାନେ ତପପ୍ଲୁତ ଶରୀର ତାଙ୍କର ଥାଏ, ସବୁବେଳେ ଶାସ୍ତ୍ର ଭାବରେ ଶାସ୍ତ୍ର ମତ ଅନୁଯାୟୀ ସେମାନେ ଜୀବନକୁ ପରିଚାଳିତ କରିଥାନ୍ତି। ସେମାନେ ଜାଣନ୍ତି ଜୀବନର ଗତି କ'ଣ, ତେଣୁ କୁହାଗଲା ଏଠି ଅନ୍ଧା ଅନ୍ଧା ହୋଇଥାନ୍ତି ଉପନୀୟ ମାନେ। ପ୍ରହ୍ଲାଦଜୀ କହୁଛନ୍ତି ସଂସାର ଲୋକମାନେ ଜାଣନ୍ତିନି ସେମାନଙ୍କ ଜୀବନର ଗତି କ'ଣ, ସେଥିପାଇଁ ସେମାନେ
ଅନ୍ଧ ଯେପରି ରାସ୍ତା ଦେଖି ଅନ୍ଧକୁ ଏହିପରି ଅନ୍ୟ ଲୋକମାନଙ୍କ ପ୍ରରୋଚନାରେ ଠିକ୍ ମାର୍ଗରୁ ବିଚ୍ୟୁତ ହୋଇ ବଞ୍ଚିତ ହୋଇ ସେମାନେ ଭୁଲ ମାର୍ଗରେ ସବୁ ଯାଉଛନ୍ତି। ଆବିଶ୍ୟତନ୍ତ୍ରମ ଉର୍ଦ୍ଧାମ ନିବଦ୍ଧା ମାନେ ଗୃହମେଧି, ଗୃହମେଧି କାହାକୁ ଆସି ଜାଣିଛ ନା, ତେଲ, ତେଲ ମିଲିଂ କରାଯାଇଛି, ତେଲ ଘଣା ଯେଉଁ କୁହାଯାଇଛି, ବାସ୍ ସେଠି ଗୋଟେ କୁଣ୍ଡ କାଠର ଗୋଟେ ଗଣ୍ଡି ଥିବ, ସେଥିରେ ଭିତରେ ପୋଲା ଥିବ, ସେଥିରେ ଦଣ୍ଡ ଗୋଟେ ଲାଗିଥିବ, ଦଣ୍ଡକୁ ଗୋଟେ ଜଳି ଲାଗିଥିବ, ସେଥିରେ ବଳଦକୁ ହଳିଆକୁ ଜୋଖା ଯାଇଥିବ, ସେ ରାଉଣ୍ଡରେ ବୁଲୁଥିବ, ମଝିରେ ରାଶି ପକାଯାଏ, ତିଲ ପକାଯାଏ, ଖୋସା କୁହାଯାଏ ଯାହାକୁ, ସେ ତେଲ ସେ ମିଲ୍ ପ୍ରେସିଂ ହୁଏ। ପୂର୍ବ କାଳରେ ଏବେ ତ ବର୍ତ୍ତମାନ ମିଲ୍ ହୋଇଗଲା। ସେଠି କ'ଣ କରାଯାଏ, ସେ ଯେ ମାଲିକ ସେ କ'ଣ କରେ, ସେ ବଳଦକୁ ହଳିଆକୁ ସେ ମୁଖରେ ତୁଣ୍ଡି ବାନ୍ଧି ଦେଇଥାଏ, କଭର୍ କରିଦିଏ, ସେ କିଛି ଖାଇପାରିବନି, ଏ ବିଚାର ଖାଲି ବୁଲୁଥିବ, ଗୋଟେ ଗୋଟେ ବୃତ୍ତରେ ବୁଲୁଥିବ, ସେ ଜାଣୁଛି ଅନେକ ରାସ୍ତା ଚାଲୁଛି। ସେ ହଳିଆଟା ଭାବୁଥିବ ମୁଁ ସକାଳଠୁ ଦୁଇ ଚାରି ଘଣ୍ଟା ବୁଲୁଛି ଅନେକ ରାସ୍ତାରେ, କିନ୍ତୁ ସେଇ ଗୋଟେ ଲାଇନ୍ରେ ସେ ବୁଲୁଥିବ। ଇଏ କ'ଣ କରେ ମାଲିକ କ'ଣ କରେ, ମଝିରେ ମଝିରେ ଆସିବ, ସେ ତା ମୁଖରୁ ତୁଣ୍ଡିଟି ଖୋଲିଦେବ, ସେଥିରେ କିଛି କାଠି କୋଟା କୋଟା ପକାଇଦେବ, ସେ ହଳିଆ କ'ଣ କରେ, ସେଟା ଖାଉଥିବ, ପାକୁଳୁ ଚୋବଉଥିବ, ପାକୁଳୁଥିବ, ବୁଲୁଥିବ। ଏହି ପ୍ରକାର ତାକୁ ବ୍ରେକଫାଷ୍ଟ ଦେଇଥିବ, ଲଞ୍ଚ ଦେଇଥିବ, ତା ଡିନର ଦେଇଥିବ, ଏ ଦିନ ରାତି ସେ ବୁଲୁଥିବ। ଆମ ସମାଜ ସେମିତି ଆଜ୍ଞା, ଆମେ ସେଇଆ ହିଁ କରୁଛେ, ଆମେ ସେଇଆ ହିଁ କରୁଛେ, ଆଉ କିଛି କରୁନି। ଏଥିପାଇଁ କହିଲା କହିଲା ଗୃହମେଧି, ଘରର ଚାରିପାଖରେ ବୁଲୁଛେ ଆମେ, ସେଇଠି ହିଁ ଖାଉଛେ, ଭୋକ ଲାଗିଲେ ସେଠି ଖାଇଦେଉଛେ, ଲଞ୍ଚ ଡିନର ବ୍ରେକଫାଷ୍ଟ ସବୁକିଛି। ଆଜିକାଲି ତ ବଢ଼ିଆ ଗୋଟେ ଜଣେ ଜଣେ ସନ୍ତ ବଢ଼ିଆ ଉଦାହରଣ ଦିଅନ୍ତି, କେମିତି କାମ କରୁଛନ୍ତି ଜାଣିଛ, ବଡ଼ ଚତୁର ହେଉଛନ୍ତି ଆମର ମାଆମାନେ କେମିତି। ଏ ତେଲ ପୂର୍ବକାଳରେ ଯେଉଁ ତେଲ ମିଲିଂ କରାଯାଏ, ସେ ମାଲିକ ଯେମିତି ଯେଉଁ ପ୍ରକାର ସବୁ ଖାଦ୍ୟ ଦେଇକି ସନ୍ତୁଷ୍ଟ କରେ, ଏମାନେ ବଢ଼ିଆ। ପୁରୁଷ ଲୋକମାନେ କର୍ମକ୍ଷେତ୍ରକୁ ଯାଆନ୍ତି, ଏମାନେ ସକାଳୁ ସକାଳୁ ଉଠିକି ତାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଦେ, ପୁରା ଗରମ ଗରମ ବ୍ରେକଫାଷ୍ଟ କରିଦେ, ପୁରା ବେଡ଼ିଂ ବାନ୍ଧିଦେ, ଯାଅ ଜଲ୍ଦି ଯାଅ, ସେ ପଳେଇଲେ କାମ କରିଲେ। ତାପରେ ଠିକ୍ ଲଞ୍ଚ ସମୟରେ ମଧ୍ୟାହ୍ନ ସମୟରେ ଟିଫିନ୍ ପଠାଇ ଦେ, ତୁମେ ସେଠି ଖଟ ଖଟିବା ଦରକାର, ପରିଶ୍ରମ ଖଟିବ ସେ ଦିନ ସାରା। ତା ଯେତେବେଳେ ସନ୍ଧ୍ୟାରେ ଫେରନ୍ତି ବା ଟିକେ କ'ଣ ପୁରା ଗରମ ଗରମ ଦେଇଦିଅନ୍ତି, ଡିନର କରିଦିଅନ୍ତି, ଏଇ ପ୍ରକାର ଏମାନେ ବାସ୍ ଦେଇ ସନ୍ତୁଷ୍ଟ କରୁଛନ୍ତି। ପୁରୁଷ ବିଚାର ଦିନ ସାରି ଖଟେ, କହିବା ଅର୍ଥ ହେଲା ଏ ହେଲା ଗୃହମେଧି। ଯଦି ଏଥିରେ ଆଧ୍ୟାତ୍ମିକତା ନଥିବ, ଏ କର୍ମର ଉଦ୍ଦେଶ୍ୟ ଯଦି ଭଗବତ ପ୍ରୀତି ନଥିବ, ବା ନିଜର ସଞ୍ଚିତ ଅର୍ଜିତ ଉପାର୍ଜିତ ଅର୍ଥ ଦ୍ୱାରା ପରମାର୍ଥ ସାଧିତ ନ ହେଉଥିବ, ତାହେଲେ ତାକୁ ଗୃହମେଧି କୁହାଗଲା। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି, ଜଗନ୍ନାଥ ଦାସୀ କହିଲେ ଧନକୁ ଅର୍ଜନ କରିବା ମନା ନାହିଁ, କିନ୍ତୁ ତାକୁ ଧର୍ମ ଦିଗରେ ଖର୍ଚ୍ଚ କରିବା ଦରକାର। ଯଦି ନାହିଁ ତାହେଲେ ପରିବାରଟାକୁ ଧର୍ମ ବିକି କରିଦିଅନ୍ତୁ, ପରିବାର ସାରା ସମସ୍ତେ ଭଗବାନଙ୍କର ଆଶ୍ରିତ ହୁଅନ୍ତୁ, ବାସ୍ ବଢ଼ିଆ ବଢ଼ିଆ ରାବିଡ଼ି ମଲପୁଆର ଖିଚଡ଼ି କ'ଣ କ'ଣ ତିଆରି କରନ୍ତୁ, ଭଗବାନଙ୍କୁ ଭୋଗ ଲଗାନ୍ତୁ, ତାପରେ ନିଜେ ଖାଆନ୍ତୁ, ମନା ନାହିଁ, କରିବା ଦରକାର। ଏହି ପ୍ରକାର ଯେଉଁମାନେ ନିଜର ସମସ୍ତ ଶକ୍ତିକୁ ପରମ ଶକ୍ତି ଭଗବାନଙ୍କ ସହିତ ନିଯୁକ୍ତ କରନ୍ତି, ଅଭିନିବେଶ କରନ୍ତି ବା ସମର୍ପଣ କରନ୍ତି, ସେଇ ଜୀବନ ସୁନ୍ଦର ଜୀବନ ଆଜ୍ଞା। କିନ୍ତୁ ଯେଉଁମାନେ ଏଥିରେ କୌଣସି ଭଗବାନଙ୍କର ନାଁ ହିଁ ଧରନ୍ତିନି, ଠାକୁରଜୀଙ୍କର ଧର୍ମକର୍ମ କିଛି ନାହିଁ, ଖାଲି ପରିଶ୍ରମ କରୁଛନ୍ତି, ତାଙ୍କୁ କହିଲା ଗୃହମେଧି। ଏଇ ଗୃହମେଧି ଲୋକମାନେ ଯେଉଁମାନେ ଘରର ଚାରିକାନ୍ଥରେ ଚାରିପଟେ ବୁଲୁଛନ୍ତି, ଘର ଭିତରେ ଠାକୁରଜୀର ଗନ୍ଧ ନାହିଁ, ସେମାନେ ସବୁ ଜାଣନ୍ତିନି ତାଙ୍କର ଜୀବନର ଅନ୍ତିମ ଗତି ହେଉଛନ୍ତି ଭଗବାନ ବିଷ୍ଣୁ। ଏଇ ଲୋକମାନଙ୍କର ଗତି କେମିତି ହେବ, କହିଛି ନୈସଙ୍ଗତି ସ୍ଥାବତୁର କର୍ମାଙ୍ଗ୍ରି ୟଦର୍ଥ ଅନର୍ଥ ଉପକର୍ମ ଅନର୍ଥ ମୟ ସଂପାଦ ରଜ ବିଷେକଂ ନିଷ୍କିଞ୍ଚନାଙ୍ଗ ବୃଣିତ ଯାବତ୍, ନିଷ୍କିଞ୍ଚନାଙ୍ଗ ବୃଣିତ ଯାବତ୍ କହିଲେ ନ ଏସଙ୍ଗ ମତି ସ୍ଥାବତ ଉରୁ କର୍ମାଙ୍ଗ୍ରି। ଏଇ ଲୋକମାନଙ୍କର ମତି ବା ମନ କେବେ ହେଲେ ଉରୁ କର୍ମାଙ୍ଗ୍ରି ମାନେ ଭଗବାନଙ୍କ ଚରଣକୋଣକୁ ସ୍ପର୍ଶ କରିପାରିବନି, ତା ଅର୍ଥ ଭଗବତ ଚିନ୍ତନ କରିପାରିବନି। ଯେଉଁମାନେ ଗୃହମେଧି, ଗୃହବୃତ୍ତି, ଅସଂଯତ ଇନ୍ଦ୍ରିୟ, ଇନ୍ଦ୍ରିୟ ସୁଖ ହିଁ ଯେଉଁମାନଙ୍କ ଜୀବନର ଅନ୍ତିମ ଲକ୍ଷ୍ୟ, ଭାବୁଛନ୍ତି ଇନ୍ଦ୍ରିୟ ସୁଖ ହିଁ ମୋ ଜୀବନର ପରମ ଗତି, ସେହି ପ୍ରକାର ଦୁର୍ଭାଗା ଯେଉଁମାନଙ୍କର ମତି ବା ମନ କେବେ ହେଲେ ଭଗବାନଙ୍କ ଚରଣକୁ ସ୍ପର୍ଶ କରିପାରିବନି। ଭଗବାନଙ୍କ ଚରଣକୁ ସ୍ପର୍ଶ ନକଲା ପର୍ଯ୍ୟନ୍ତ ତା'ର ଯେତେ ସବୁ ଅନର୍ଥ ଅଛି ଉପଶମ ହେବନି। କେମିତି ହେବ ନା, ମୟସଂ ପାଦ ରଜବି ସେକଂ ହେ ପିତାଶ୍ରୀ ନିଷ୍କିଞ୍ଚନାଙ୍ଗ ବୃଣିତ ଯାବ, ନିଷ୍କିଞ୍ଚନ ମହାତ୍ମା
माने जो मानक संसार सहित कौन सी आसक्ति नाई सांसारिक तृष्णा जो मानक नष्ट जो मानक प्रत्येक क्रिया कायिक वाचिक मानसिक भगवान का प्रीति ही जो मानक रही शरीर द्वारा मन द्वारा वाणी द्वारा भगवान का प्रसन्नता जो मान रही से प्रकार निष्किंचन महात्मा साधु संत परम वैष्णव मानक चरण नजरे जेदिन पर्यंत आम अभिषिक्त नईचे से दिन पर्यंत आम दुष्टमति असतीमति केवल से भगवान के चरण को स्पर्श कर पार चिंतन करें तो सत्संग कराए आज्ञा निष्किंचन महात्मा ये गोटे शब्द दे निष्किंचन अर्थ जार न किंचन जार कि ना निजर बोलिक जार निजर बोल कि ना जार जहाँ भी अच्छे सब किसी ठाकुर जी ये विचार आम कौचे सब भगवान किंतु कहुआ अलग करवा अलग आज्ञा आमर पूज्यपाद गोविंद महाराज बढ़िया कथा कहते कहते से भद्रक भद्र कथा उठा से भद्रक ना तो भाई खरा भाभी आते से कि भक्त थे बोधे मरड़ी भाई भक्त बोधे शिष्य थी ना कि जितने से जाती दुकान उत्सव समय से दूर देखता महाराज जी आए आए वाह बड़ी सौभाग्य की बात है महाराज आज आप स्वयं पधारे आप स्वयं आसंदी विराजो महाराज विराजो दास सेवा में हाजिर हूँ परमाए क्या सेवा करूँ आपकी बड़ा धन्यता सहित से कही दुकान वाला जी मरड़ी बाबा हे महाराज बड़ सौभाग्य जी आप भाया महात्मा पदार्पण कर दुकान में कहते मुझे कौन सेवा करी महाराज कहे बड़ खुशी लगे जाऊ उत्सवटा हाँ मुंड बाबाजान चिंता थाए तो किसी मिलजे बोली उत्सव फुस कर बड़ी उत्सव तो कहले क्या बताओ महाराज कहले उत्सव हम ना उत्सवपाई कि डाल चावल ये ओ यही बात से कहे महाराज जी क्या चाहे महाराज किसी कह चुप होजे से कहते कुछ बताए महाराज ये मकान दुकान सब आपके महाराज ये दुकान ये घर सब ये आपके आशीर्वाद है आप लोग की महात्मा का आशीर्वाद से ये सब भरा भरा है महाराज ये सब आपका है महाराज बताए कुछ क्या मेरे लायक सेवा बताइए मोपाई कौन सेवा अच्छी कहतु ये सब आप कृपा से ये महाराज को बड़े खुशी है जाओ बढ़िया सुंदर कौन बढ़िया मालपाणी मिलो कहले उत्सवटा करी भाई कौन करी आप कुछ दीजिए डाल चाउल पाँच हजार लोग प्रसाद पाए आरे यही बात है से डाकिए सेवक किए थो अरे गोविंद ए अच्युत पाँच किलो आटा दे दे महाराज इन देखे दे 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 आटा दे दे पाँच किलो तो कहबन इन देखे दो दे दे से बुझ ईशरा मालिक पाँच किलो अटा दे दे महाराज कहते यही प्रकार मत सब कहे सब भगवान किंतु भगवान बंद सेमती नुह आज्ञा निष्किंचन मैंने जो मैंने यथार्थ अंतर सहित जो मैंने समर्पित होती भगवान सहित प्रत्येक क्रिया ठाकुर जी से प्रकार साधु सन्त वैष्णव मान चरण रजरे चरण धूल जब अभिषिक्त हवा तार्थ आश्रित हवा से मानकर अहैतिक अनुकंपा द्वारा कृपा द्वारा आमर दुष्टमती असतीमती भगवान को चरण को स्पर्श कर पार हिरण खसु धीर स्तर शुणिले बुद्धि किसी कम कलाना आज्ञा प्रहलाद जी छोट बालक ये सुंदर जो कथा कहते कि दुष्ट स्वभाव तो सी कहे मुझे बुझीगली यहाँ कौन कलंकटा आपको रक्षा ना कहला को मार तापर तर जातना आरंभ होला पूरा टर्चर आज्ञा मान एम कष्ट आपने शुणिला जमर मत जमपुर भी ये कष्ट नमर इंटरपोल कष्ट नते कष्ट प्रथम जो प्रहरी मान थे सभा भितर तो हूँ प्रहरी मान को मार से विराट विराट बलिष्ठ बप पूरा दीर्घकाय शरीर से पूरा सेल नहीं आरा बर्षा त्रिशूल सब प्रहलाद को बस आराम बस फोपाड़ दे बस भगवान ध्यान करें चारज आरा से बर्षार विध कर आश्चर्य कथा से बर्षा से सेलर थेड कटिगला मान बैंड होगा प्रहलाद गोटे कोमलमती राजकुमार से पांच वर्ष बयस सुकोमल शरीर किंतु एमाने पहिलमान बलिष्ठ बपू देहधारी माने ये पुरुष माने सेल द्वारा बर्षा द्वारा त्रिशूल द्वारा आघात करछंती सब बैंड होगा लुहा जाग सब कहीं आश्चर्य किसी स्पर्श होलानी क्या भगवान को चिंतन करते कौन कर विभिन्न प्रकार जातना दिया है आज्ञा विभिन्न प्रकार जातना दिया
ଗୁମ୍ଫା ଭିତରେ ତାଙ୍କୁ ଛଡ଼ାଯାଇଛି। ଜିଅନ୍ତା ସିଂହ ମଧ୍ୟ ତାଙ୍କୁ ସ୍ପର୍ଶ କରିନାହାନ୍ତି, ମାନେ କ୍ଷୁଦାର୍ଥ ବ୍ୟାଘ୍ର ମୁଖରେ ତାଙ୍କୁ ଫୋପଡ଼ା ଯାଇଛି। ବାଘ ବି ଆଘ୍ରାଣ କରି ଚାଲିଯାଇଛି। ମତହସ୍ତି କହିବାକୁ ଗଲା ହତି, ହସ୍ତିକି ତାଙ୍କେ ଆଲକୋହଲ ସେମାନେ ମାନେ ମଦିରାପାନ କରିଛନ୍ତି, ସେ ମଦନ୍ମତ ହେଇଯାଇଛି। ହାତୀ ପାଗଳ ଭଳିଆ ଦୌଡ଼ୁଛି, ତା ସମ୍ମୁଖରେ ପ୍ରହ୍ଲାଦକୁ ରାସ୍ତାରେ ଶୁଆଗଲା। ହାତୀ ବି ତାଙ୍କୁ ସ୍ପର୍ଶ ଛୁଇଁଲାଣି, ସେ ଉଲ୍ଲଙ୍ଘନ କରି ଚାଲିଯାଇଛି। ତାପରେ ମହାକାଳ ବିଷ ତାଙ୍କୁ ଦିଆଗଲା ପାନ କରିବା ପାଇଁ, ଏ ବିଷ ବି ପାନ କରିଛନ୍ତି, କିଛି ବି ତାଙ୍କର ହେଇନି। ଆଉ ଗୋଟେ ଗୋଟେ ଘର ଭିତରେ ତାଙ୍କୁ ନିକ୍ଷେପ କରାଗଲା, ସେ ଘର ଭିତରେ ଖାଲି ବିଛୁ ସାପ ବିଷାକ୍ତ ସବୁ ଜୀବ ଅଛନ୍ତି। ନିବୁଜ ଅନ୍ଧକାର କୋଠରୀ ବି ତାଙ୍କୁ ନିକ୍ଷେପ କରାଗଲା, ସେଇଠି ବସିଛନ୍ତି, ଆରାମରେ ଧ୍ୟାନ କରୁଛନ୍ତି। ସେମାନେ କେହି ସ୍ପର୍ଶ କଲେନି, ଶାନ୍ତିରେ ସବୁ ରହିଛନ୍ତି। ମାନେ ଯେତେ ପ୍ରକାର ଯନ୍ତ୍ରଣା ତାକୁ ଦିଆଯାଇଛି ତାଙ୍କୁ, କିନ୍ତୁ ପ୍ରହ୍ଲାଦ କିଛି ତାଙ୍କର ହେଇନି। ସମୁଦ୍ରରେ ତାଙ୍କ ବେକରେ ପଥର ବନ୍ଧାଗଲା, ସମୁଦ୍ରକୁ ଫୋପଡ଼ାଗଲା ତାଙ୍କୁ, ସମୁଦ୍ର ଭିତରେ ଡୁବି ମରିଯିବ, କିନ୍ତୁ କିଛି ହେଲାନି। ଠାକୁରଜୀ ତାଙ୍କୁ ରକ୍ଷା କଲେ। ବିରାଟ ତୁଙ୍ଗ ଶିଖର ପାହାଡ଼ ଉପରୁ ନିଆଗଲା, ତାର ଗୋଡ଼କୁ ଧରିକି ପ୍ରହ୍ଲାଦକୁ ପୁରା ଫୋପଡ଼ାଗଲା, ପୁରା ହାୱାରୁ ଉଡ଼ାଗଲା ତାଙ୍କୁ। ସେ ଫୁଲ ପୁଷ୍ପମାଳ ଭଳିଆ ଉଡ଼ି ଉଡ଼ି ଆସୁଛନ୍ତି, ତଳେ ଛିଡ଼ା ହେଇଛନ୍ତି। ଠାକୁରଜୀ ତାଙ୍କୁ ବାଲ ବାଲ ରକ୍ଷା କରିଛନ୍ତି। ଭଗବତ ସ୍ମରଣର ପ୍ରଭାବ କେ ଦେଖନ୍ତୁ। ତାପରେ ଷଣ୍ଢ ମର୍କା କହିଲେ, ମହାରାଜ ଆପୁ, ଯେତେବେଳେ ପ୍ରହ୍ଲାଦ ହିରଣ୍ୟକେଶୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲା ମରୁନି କାହିଁକି, ଚିନ୍ତା କରନ୍ତୁ ଇଏ ତ୍ରିପୁର ବିଜୟୀ, ମାନେ 33 କୋଟି ଦେବତାଙ୍କୁ ଯିଏ ପୁରା ଖଟେଇକି ରଖିଥିଲା, ଯିଏ ଯାହାର ଭୃକୁଞ୍ଚନରେ ଭୂକମ୍ପ ସୃଷ୍ଟି ହେଉଥିଲା ବ୍ରହ୍ମାଣ୍ଡରେ, ଯାହାର ନାଁ ଶୁଣିଲେ ସମସ୍ତେ ଭୟଭୀତ ହେଉଥିଲେ, ବରଡ଼ା ପତ୍ରଲା ଥରୁଥିଲେ, ତାରି ନିଜ ଜନ୍ମିତ 5 ବର୍ଷର ପୁତ୍ରକୁ ସେ ସବୁପ୍ରକାର ଦଣ୍ଡ ଦେଇଛି, ଟର୍ଚର୍ କରିଛି, କିନ୍ତୁ କିଛି କରିପାରିଲାନି। ସେ ନିଜେ ଭୟଭୀତ ହେଇଗଲେ, ଭୟଭୀତ ଭାବୁଛି ମୁଁ ଇଏ ଯଦି ବଡ଼ ହୁଏ ତ ମୋତେ ମାରିଦେବ, ଇଏ ମୁଁ ଆକୁ ଯେତିକି କଷ୍ଟ ଦେଇଛି ଯଦି ବଡ଼ ହେବ ସବୁ ତ ମନେ ରଖିବ, ଇଏ ମୋତେ ରଖିବନି, ମୋତେ ଗୋଡ଼େ ଗୋଡ଼େ ଗୋଡ଼ି ମାରିବ। ଇଏ ଷଣ୍ଢ ମର୍କା କ'ଣ କଲେ, ହରିଣକଶ୍ୟପକୁ ଶାନ୍ତ କରିବା ପାଇଁ କହିଲେ, ଦେଖନ୍ତୁ ମହାରାଜ, ଆମର ଗୁରୁଦେବ ଶୁକ୍ରାଚାର୍ଯ୍ୟ ବାହାରକୁ ଯାଇଛନ୍ତି, ତପସ୍ୟାରେ ଅଛନ୍ତି, ସେ ଫେରିଲା ପର୍ଯ୍ୟନ୍ତ ଆମେ ପ୍ରହ୍ଲାଦକୁ ନେଇଯାଉଛୁ, ଗୁରୁକୂଳରେ ତାକୁ ବୁଝାସୁଝା କରି ରଖିବୁ, ଅନ୍ତତଃ ଆମର ବିଶ୍ୱାସ ପିତାଶ୍ରୀ ଆସିଲା ପରେ, ଗୁରୁଦେବ ଆସିଲା ପରେ କିଛି ଗୋଟେ ବ୍ୟବସ୍ଥା ହେବ। ହରିଣକଶ୍ୟପଟି ସାନ୍ତ୍ୱନା ପାଇଲା, ହଁ ସତ କଥା, ସିଏ ବି ଏମାନେ ପ୍ରହ୍ଲାଦକୁ ନେଇଛନ୍ତି, ପ୍ରହ୍ଲାଦକୁ ଧରିକି ଗଲେ, ଯାଇ କ'ଣ କରିଛନ୍ତି, ଗୁରୁକୂଳରେ ରଖିଛନ୍ତି। ଆଉ ତୁ ପିଟିଲେ ପ୍ରହାର କଲେ ତ କିଛି ହେବନି, ଯିଏକି ହିରଣ୍ୟକେଶୁର ଏତେ ଯନ୍ତ୍ରଣାକୁ ସହ୍ୟ କରିବ, ତାଙ୍କେ କ'ଣ ପିଟିବେ, ମାଷ୍ଟରମାନେ କ'ଣ ଖାଲି ବେତରେ ପ୍ରହାର କରିବ ନା, ଯାହାପରେ କିଛି ଡିନାମାଇଟ୍ ବୋମ୍ କାମ କଲେନି, ଆଉ ଗୋଟେ ଲାଠିଟା କ'ଣ କାମ କରିବ। ସେମାନେ ବୁଝାଉଛନ୍ତି, ରେ ପ୍ରହ୍ଲାଦ, ହେ ରାଜକୁମାର, ତୁମେ ବହୁତ ବଢ଼ିଆ, ଆମ ଗୁରୁକୂଳରେ ତୁମେ ସବୁଠୁ ଜଣେ ଜୁଏଲ, ବଡ଼ ବୁଦ୍ଧିମାନ, କିନ୍ତୁ ଆମେ ବୁଝିପାରୁନୁ, ଆମେ ତ ତୁମକୁ ବୁଦ୍ଧି ଦେଇନୁ। ଦୁଇ ଜଣ ମାଷ୍ଟର ଚାକୁଳସୀ କରି ପଚାରୁଛନ୍ତି, ହେ ପ୍ରହ୍ଲାଦ, ଆମେ ତ ତୁମକୁ ଏବେ ପାଠ କେବେ ପଢ଼େଇନୁ, କିନ୍ତୁ ତୁମର ବୁଦ୍ଧିଟା ବିଗିଡ଼ିଗଲା କାହିଁକି, ଓଲଟା ବୁଦ୍ଧି କାହିଁକି ହେଲା, ତୁମେ ଯେଉଁ କଥା ସବୁ କହିଲ ରାଜଦରବାରରେ, ସେଇ ବୁଦ୍ଧି ତ ଆମେ ବି ବୁଝିପାରୁନୁ, କିନ୍ତୁ ତୁମକୁ ଏଇ ପାଠ ପଢ଼େଇଲା କି, ତୁମକୁ ବୁଦ୍ଧି ଓଲଟିଗଲା କେମିତି, ଅସତୀ ବୁଦ୍ଧି କେମିତି ଆସିଲା। ସେତେବେଳେ ପ୍ରହ୍ଲାଦ କହିଛନ୍ତି, ଦେଖ ଗୁରୁଜୀ, ଭଗବାନଙ୍କର ମାୟା ଦ୍ୱାରା ଯେଉଁମାନଙ୍କ ବୁଦ୍ଧି ବିପର୍ଯ୍ୟୟ ହେଇଯାଇଛି, ଠାକୁରଜୀଙ୍କ ମାୟାରେ ମୋହିତ ହୋଇକି ଯେଉଁମାନଙ୍କ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି, ସେମାନେ ସତ ବସ୍ତୁକୁ ଅସତ ବୋଲି କୁହନ୍ତି, ସତ ବସ୍ତୁକୁ ଅସତ ବୋଲି କହିବେ, ଅସତ ବସ୍ତୁକୁ ସତ ବୋଲି କହିବେ, ଓଲଟା ବି ଭଗବାନଙ୍କର ମାୟା ଦ୍ୱାରା ଯେଉଁମାନଙ୍କ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି, ସତ ବସ୍ତୁକୁ ଅସତ କହେ। ସତ ମାନେ କ'ଣ, ସତ୍ୟଙ୍କୁ ପାରନ୍ତି ଠାକୁରଜୀ, ସତ ସେ ହିଁ ସତ୍ୟ, ହରିନାମ ହିଁ ସତ୍ୟ କହୁଛ ନା, ମରିଗଲା ପରେ ମଢ଼ଟାକୁ ଶୁଣୁଛି, ହରିନାମ ସତ୍ୟ ହେ, ହରିନାମ ନାମ ସତ୍ୟ, ଆରେ ବଞ୍ଚିଥିଲା ବେଳେ ଶୁଣୁନ, ବଞ୍ଚିଥିଲା ବେଳେ ରାମ ରାମ କହିଲେ ତ ପାଟି କରୁଥିଲ, ଏ କ'ଣ ରାମ ରାମ ହେଉଛ, ଆଉ ମଲା ବେଳକୁ ମଢ଼ଟାକୁ ଶୁଣୁଛ ରାମ ନାମ ସତ୍ୟ କାହିଁ ଶୁଣୁଛ, ତାର ଅର୍ଥ ଶୁଣ, ମଢ଼କୁ ଶୁଣାଯାଉନି ଆଜ୍ଞା, ମୃତ୍ୟୁ ସମୟରେ ରାମ ନାମ ସତ୍ୟ କାହାକୁ ଶୁଣୁଛି, ଆମେ ନିଜେ ଶୁଣୁଛେ, ବୁଝିବା ଦରକାର, ଲୋକଟା ଭଗବାନଙ୍କ ନାମ ନେଲାନି, ସବୁକିଛି କଲା, ସବୁ ଛାଡ଼ି ହେଇଗଲା, ମିଥ୍ୟା ସବୁ ଏସବୁ, ଏକମାତ୍ର ରାମ ନାମ ସତ୍ୟ ଜଗତରେ, ସେଇଟା ହିଁ ସତ୍ୟ, ଆମେ ଯେଉଁ ବଞ୍ଚୁଛେ ନା, ଆମକୁ ଶିକ୍ଷା ଦିଆଯାଉଛି, ସିଏ ତ ମରିଗଲା ଜାଣିନି, ମରିକି ପଳେଇଲା ସିଏ।
से कहले प्रहलाद जी कहते देख भगवान का माया रे जो माने मोहित से मन को बुद्धि प्रकार विपर्य होता है भ्रष्ट होता है से सत्य को असत बोली भावती आमकर बुद्धि विशेष करी मु मोर ए प्रकार पर आपणार विचार सब भेद बुद्धि आसता है से मानकर ये मु मोर पर आपणा ए भेद बुद्धि प्रहलाद जी को भेद बुद्धि ये प्रकार भेद बुद्धि आसे जो मान भगवान भगवत चिंता भगवान माया द्वारा सब आम मोहित किंतु विचार कले आम भितर भेद किसी ना समस्ते भगवान संतान समस्ते भगवान अंश प्रहलाद जो कथा कहले गुरु कि बुझीपारे ये आत्मतत्व कथा कहले प्रहलाद जो आत्मतत्व कथा कहले गुरुदेव भी किसी बुझीपारे किंतु शुणाप भल लगला से मैंने कहले तुम जहाँ कर आउ दुष्टामी करनी तुम बापा तो जमी आम गुरुदेव फेरला पर्यटन तुम रुह तापर से रही कहले हाँ मुझे किसी करें चुपचाप ये तो किसी करना से ये गले प्रश्न पचारे उत्तर दौर ये नाटक है चुपचाप रही किसी दिन शांत हो गला तापर देखाला धीरे धीरे सांग मैंने आसंग मैंने कल भी आस्वादन कर सांग मैंने थे प्रहलाद को पचार प्रहलाद देख तुम्हें आम सांग आम सार मान जी पाठ पढ़ाऊँ आम भी पढ़ी चु तुम भी पढ़ी चु तुम्हें जो प्रकार कथा कौच ना से कथा आम जीवन के शुणिनु तुम्हें कथा शिखिल कौटू से कह माँ का गर्भर शिखी माँ का गर्भ नारद बाबा कहते माँ का गर्भर मुझे शुणी थी सार कथा कौन तेणु कहले हे बालक माने छोट बयसरु शरीर जो बालुत अवस्था से कौमार वस्तु ही धर्म जाजन करिया कथा छोट बयसरु धर्म जाजन करिया कथा बुद्धिमान ताकु कहा जाए बार्धक्य अवस्था रे उपनीत अव्यवहित पूर्वरु बा शरीर रोगग्रस्त हवा पूर्वरु इंद्रिय गुड़िक जिते सम्पन्न सतेज अच्छा से ही समय इंद्राधिपति भगवान का सेवा करिया कथा तार्थ आम जो सुस्थ सबल अच्छे से ही समय भगवत आराधना भगवत चिंतन भगवत पूजा सब करवा दरकार कि जो इंद्रिय गुड़िक शक्ति सब कमी जीव से समय आम चेष्टा कले किसी करपाई हे दत्त बालक माने ये मनुष्य जीवन बड़ दुर्लभ ये शरीर बड़ दुर्लभ शरीर दुर्लभ हेल्ले मत ये अनित्य किसी दिन पर मिली तथापि ये बड़ मूल्यवान कहीं आधार परमार्थ साधीन हम परमार्थ साधित हो अर्थ दुआगला लब्ध सुदुर्लभिद बहुत संभवान्ते अनित्यम धीर धीर मान अनित्य हेल्ला अर्थदम कहला अर्थद बोली कहते अनेक घटना विघटना पर मनुष्य जन्म प्राप्त हो मैंने ये शरीर मिली कि आदर परमार्थ साधित हो तेणु तुम मैंने कौन कर भाग्य जहाँ अच्छी फल प्रहलाद जी कहते भाग्य जो दुख भी अच्छी ताको जत्न न कले दुख भी आसो सुख मध्य जत्न न कले सुख भी आसो तेणु सुखम ऐंद्रिय दत्या देह जोगे न देही नाम यही जो देहरे जिते सब आम सुख दुख अच्छी ये सब स्वाभाविक आसे जमी दुख को अजत्न कले अनाधार कले दुख आसूसी प्रकार सुख पचर धावित हेले भाग्य नी सुख आसबनि तेणु तुम्हें सुख दुख चक्कर पड़नी तत्प्रयास न करतव्य प्रयास चेष्टा करनी बर भगवान के चरण कम को चिंतन कर तुम जीवन चरम परम सार्थकता लाभ हम कि जो मैंने यही तत्व को बुझुना से मैंने निजर समय अपचय कर बर्बाद कर क्षति करत्य बालक मैंने तुम मैंने सब यही कर प्रहलाद सदृश एत बड़ महाभारत संगलाभ कले दत्य बालक मैंने भले अश्रुकूल जन्म हेल्ले कौन गला से अनुप्राणित होगा कहीं जैसा करे संग ऐसा चढ़े रंग कहगला संग जमी कर रंग सीमें चढ़ आज्ञा ये उत्तम संगे संग जार से करे उत्तम आचार हीन संगे हीनमती हसी कहती जदुपति उत्तम संग करा दरकार भल सांग मान सब उत्तम सांग होती जो मैंने आम जन्म जन्मांतर दुख को दूर करने जो मैंने आमको आध्यात्मिक पथ देख आलोक देख रास्ता देखुं तेणुक चैतन्य महाप्रभु
কথা কয়েছে, আমি বি না বন্ধু আর কে আছে তোমার। মহাপ্রভু কে মো ভাই বন্ধু তোমার কি অনেক কেই না জগতের, কিন্তু তোমাকে জন্ম জন্মান্তর দুঃখর দূর করা নিজে আসছি এই মহামন্ত্র প্রচলন কলি মু। চৈতন্য মহাপ্রভু কোচেন হে জীব মানে মো ভাই বন্ধু কে জগতের না, তোম জগতের বন্ধু মানে তোমাকে খাইয়া দেবে, পিধিয়া দেবে, ঔষধ দেবে, তোমার কিছু প্রাপ্ত হওয়া আশা করিও, লেনদেন কারবার চলছে সংসারে। কিন্তু জন্ম জন্মান্তর দুঃখ যেপা যে ভগবত বিস্মৃতি যোগ তুমি আজ সংসারে দুঃখ পাওছ, সেই দুঃখ কু দূরীভূত করা ভগবত নাম স্বয়ং ভগবান রূপ ভগবত নাম হি নিয়ে আসছি গোলোকরু এ ভূলোক নিয়ে আসছি, তুমি সে নাম কীর্তন কর বিতরণ কলে মহাপ্রভু হরিনাম। তেমন ভগবান সুহৃদ কুয়াগাল সর্বতা নাম, সে সমস্ত বন্ধু, সে শুভাকাঙ্ক্ষী মঙ্গলাকাঙ্ক্ষী হিতাকাঙ্ক্ষী হিতৈষী সে। তেমন প্রহ্লাদজী কোচেন হে দৈত্য বাড়ক মানে তুমি সে ভগবান চরণ কমলে চিন্তন করা দরকার, সে অনুপ্রাণিত হলে তাপরে সে চাল্লা ধীরে ধীরে গুরুকূলরে ধীরে ধীরে আধ্যাত্মিক পরিবেশ সৃষ্টি করাগাল। প্রথমথর ইতিহাস সৃষ্টি হল হিরণ্যকশিপুর ডাইনেস্টিরে, হিরণ্যকশিপুর সাম্রাজ্যে হিরণ্যকশিপু দ্বারা প্রতিষ্ঠিত তাঁকরি গুরুকূল, দৈত্য মানকর গুরু যে শুক্রাচার্য যোড়ের এই প্রিন্সিপাল, শুক্রাচার্য পুয় যোড়ির যেটি অধ্যাপক সেই গুরুকূলরে ভগবত নাম কীর্তন হল চাল্লা পুরা হরে কৃষ্ণ মহামত। হরে কৃষ্ণ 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 হরে হরে, হরে রাম হরে রাম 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 হরে হরে, হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। সমস্তে বলুন তো হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। কীর্তন আরম্ভ হল কেউ গুরুকূলরে, কেউ মানে কলে প্রহ্লাদ জিনিস তা সাংগ মানে করছেন, যেতে ছুঁ মানে স্টুডেন্ট মানে যেত কীর্তন সব ধরে তাড়ি মারি সব কীর্তন করছেন, সে ষণ্ড মরকা লে বসলে অফিসে বসলে বোধে সে এসব ভগবত নাম কাড়ু চলা বাহার আসি দেখলে যে সবু ছুঁ মানে তাড়ি মারছেন, কি হাত উঠছেন, সব নৃত্য করি কীর্তন করছেন, কীর্তন সে তাড়ে তাড়ে সে সার মানে সে দিজন মধ্য সে ভুলে গেল যে ষণ্ড মরকা সে শুক্রাচার্য পুত্র, সে হিরণ্যকশিপুর দ্বারা অ্যাপয়েন্টমেন্ট নিযুক্ত হয়েছেন, দৈত্যকূলরে জন্ম হয়েছেন, সে ভুলে গেলে নিজক, কিন্তু প্রহ্লাদঙ্কর কীর্তনরে এই প্রকার প্রভাবিত হয়েছেন, সেই মানে সেই দিজন মধ্য ধীরে ধীরে কীর্তন করা আরম্ভ কলে। হরে কৃষ্ণ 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 হরে হরে, হরে রাম হরে রাম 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 হরে হরে, জয় হো। হরে কৃষ্ণ
कृष्ण कृष्ण हरे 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 राम जय हो। हरे कृष्णा हरे कृष्णा कृष्ण कृष्णा हरे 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 राम हरे राम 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 हरे हरे गुरु शिष्य प्रकीर्तन नाम नाचे जीव नाचे नाचे प्रेमधन जगत नाचाए माया करे पलायन भगवत नाम एक प्रकार जदि नृत्य हो ना भगवत नाम कीर्तन हो जीव को नचेब खाली जीव नचे जगत नाच माया तो कड़े पलै आज्ञा तेणु गुरुकूल दत्त्यर हिरण्यकशिप राज्य साम्राज्य गुरुकूल जो प्रतिष्ठित होता जो सम दम दंड नीति शिक्षा दि जाता भगवान नाम गंध ना जोटी आज प्रहलाद सदृश महाभागवत संस्पर्श सान्निध्य गुरु मान नृत्य कर लगे सी जंगल आश्रम रहा से समय किसी काठुरी काठ काटे जाइए से देखने गोटे अद्भुत कथा आम गुरुकूल में कौन आज मंत्र किसी ना कहे कौन गोटे बढ़िया ध्वनि चलती कीर्तन चलती से मैंने आसिक देखिले से मैंने देखिए काठुरी मैंने काठ कौन काटे से कृष्ण हरे कृष्ण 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 हरे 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 राम हरे राम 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 हरे हरे हो हरे कृष्ण हरे कृष्णा कृष्ण कृष्ण हरे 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 राम हरे राम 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 हरे हरे जय हो। जमी नृत्य ए प्रकार करतन कर सारा वायुर तरंग से शब्द जो धीरे धीरे बाहर को जाइए देखिले से जनबस से लोक मैंने आस देखिले कीर्तन तो हूँ गोटे लोक दौड़ी दौड़ी गला कौटी के राजदरबार को राजा को खबर दो कहीं प्रथम थर पर भगवत नाम कीर्तन होती से दौड़ी दौड़ी जाइए द्वारपाल अटकला कौन है ना ये प्रकार अद्भुत कथा आज कौन नाम कीर्तन हो हिरण्यकशिपु जय जयकार ना आम राजा ना नहीं समस्त नृत्य कर द्वारपाल जा महाराज को कहे महाराज ये प्रकार अद्भुत अभिनव घटना घटी ना कौन ना गुरुकूल में भगवत नाम हो प्रहलाद जी द्वारा सबकि विघटन घटी सब दुर्घटना हिरण्यकशिपु आश्चर्य कहले से तागिद कराई एमती कहीं से पठेले गोटे पुलिस दु जन पठेले सैन्य दु जन तुम जाओ तदारख कर आस देख प्रकृत कौन घटना घटी पुलिस सैन्य मैंने आसिले देखिले देखले जे पूरा कीर्तन चलती आ से माने आ कौन धीरे धीरे से मान तो पाखु गले से माने नृत्य आरंभ कले कीर्तन कले हरे कृष्णा कृष्ण कृष्णा हरे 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 राम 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 हरे हरे जय हो। हरे कृष्ण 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 हरे हरे राम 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 हरे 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 कृष्णा हरे कृष्णा कृष्ण कृष्णा हरे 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 राम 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 हरे हरे
ରହିଛନ୍ତି ଦୀର୍ଘ ସମୟ ବିତିଗଲା ସେ ସୈନ୍ୟ ଦୁଇଟା ଫେରିଲେନି ସେ ଚିନ୍ତାଗ୍ରସ୍ତ ହେଇଗଲା ରେ କରିବା କ'ଣ ସେତେବେଳେ ତ ମୋବାଇଲ ସିଷ୍ଟମ ନଥିଲା ମୋବାଇଲ ଦେଖି ପଛ ଭିଡ଼ିଓ କଲ୍ କରି ଦେଖେଇଦେବେ ସେଥିପାଇଁ ହିରଣ୍ୟକଶିପୁ କ'ଣ କହିଲେ ଏ ସୈନିକମାନଙ୍କୁ ଭରସା ନାହିଁ ପଠାଇଲେ ସେନାପତି ପଠାଇଲେ ସେନାପତି ରଥରେ ଆସୁଛନ୍ତି ପୁରା ଆସି ଦେଖିଲେ ଦୂରରୁ ଶୁଣିଲେ ଭଗବତ ନାମ କୀର୍ତ୍ତନ ହେଉଛି ସେ ଭାବିଲେ ସତ କଥା କ'ଣ ଗୋଟେ ହେଉଛି ସେ ପୁରା ଖଣ୍ଡା ତଲବାର ଧରିକି ଆସୁଛନ୍ତି ପୁରା ସବାଡ଼ କରିବା ପାଇଁ କିନ୍ତୁ ଯେତେବେଳେ ନିକଟତର ହେଲେ ଧୀରେ ଧୀରେ ତାଙ୍କ ବି ଦେହ ହାତ ଥରିବାକୁ ଆରମ୍ଭ କଲା ଖଣ୍ଡା ଫଣ୍ଡା ରଖିଦେଲେ ଓହ୍ଲେଇଲେ ଧୀରେ ଧୀରେ ଅତି ସନ୍ତର୍ପଣରେ ଗଲେ ଦେଖିଲେ ଗୁରୁ ବି ନାଚୁଛନ୍ତି ଶିଷ୍ୟ ନାଚୁଛନ୍ତି କାଠୁରୀ ନାଚୁଛନ୍ତି କିଛି ପ୍ରଜା ବି ନାଚୁଛନ୍ତି ଭଗବତ ନାମରେ ଶେଷରେ ସିଏ ବି ଗୋଟେ ମଣିଷ ନା ସିଏ ଭଗବାନ ବି ତାଙ୍କ ଭିତରେ ଅଛନ୍ତି ତେଣୁ ସିଏ ଭିତରେ ଏତେ ଆନନ୍ଦ ମିଳୁଛି ମୁଁ କାହିଁକି ଛାଡ଼ିବି ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ ହଉ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ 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 ହରେ ହରେ ଓହୋ ହରେ କୃଷ୍ଣ କୃଷ୍ଣ ହରେ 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 ରାମ ହରେ ରାମ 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 ହରେ ହରେ ବହୁତ ସମୟ ବିତିଗଲା ହିରଣ୍ୟକଶିପୁ ପୁରା ପୁରା ଝାଳ ଘର୍ମାକ୍ତ ପୁରା ଦେହରୁ ଝାଳ ବାହାରି ପଡ଼ୁଛି ଶ୍ରୀରାଧେ ସେ ପୁରା ସନ୍ଦିଗ୍ଧ ଚିତ୍ତ ହେଇଗଲେ ଆଉ ତାଙ୍କ ଯେତେ ସମୟ ଅତିକ୍ରାନ୍ତ ହେଉଛି ସେ ନିଜେ ପୁରା ଦ୍ୱିଧାଗ୍ରସ୍ତ ହେଇଛନ୍ତି ଚିନ୍ତାନ୍ୱିତ ହେଇଛନ୍ତି ମନ ଭିତରେ ବହୁତ ଆଶଙ୍କା ଅଛି ଭାବୁଛନ୍ତି ମୁଁ ଯାହାକୁ ତ୍ରିପୁର ବିଜୟୀ ମୁଁ ମୋର ନାଁ ଶୁଣି ଲୋକ ଥରଥରାହଟ ହେଉଛନ୍ତି ଏମିତି ଏ ବ୍ରହ୍ମାଣ୍ଡରେ ଏ ପ୍ରକାର କେହି ନାହିଁ ବନ୍ଦ ହେଇଗଲା ବ୍ରହ୍ମାଣ୍ଡରେ ସବୁଠୁ ପ୍ରକାଣ୍ଡ ଦୈତ୍ୟ କହିଲେ ଅତ୍ୟୁକ୍ତ ହେବ ନାହିଁ ସେ ଜଗାଇ ମାଧେ ବ୍ରାହ୍ମଣ କୁଳରେ ଜନ୍ମ ହୋଇଥିଲେ କ'ଣ ହେଲା କିନ୍ତୁ ସଂସର୍ଗ ଦୂଷିତ ହୋଇକି ବିଶେଷ କରି ସେମାନେ ଦୁରାଚାର ଯେତେ ସବୁ ବ୍ୟଭିଚାର ଅନାଚାର ଯେତେ ପାପାଚାର ସବୁ କରିଥିଲେ ମଦିରାପାନ କରୁଥିଲେ ବିଭିନ୍ନ ପ୍ରକାର ଲମ୍ପଟ ଚୋରି ହାରି ଡକାୟତ କରୁଥିଲେ ଲୋକମାନେ ଭୟଭୀତ ହେଇଥିଲେ କିନ୍ତୁ ମହାପୁରୁ ଚୈତନ୍ୟ ମହାପୁରୁ ନିତ୍ୟାନନ୍ଦ ତାଙ୍କୁ ଉଦ୍ଧାର କଲେ ଯେତେବେଳେ ଜଗାଇ ମାଧେ ଉଦ୍ଧାର ହେଲେ କି ପ୍ରକାର ନୃତ୍ୟ ସଂକୀର୍ତ୍ତନ କରାଗଲା ସେଇଠି ସେ ସଂକୀର୍ତ୍ତନର ଧ୍ୱନି ଏତେ ଏ ପ୍ରକାର ପ୍ରତିଧ୍ୱନିତ ହେଇଛି ଦେବତାମାନେ ନିଜ ନିଜର ଅନ୍ତରିକରେ ନିଜ ନିଜର ଫ୍ଲାଇଟ୍ ବିମାନ ନେଇକି ଆସି ସବୁ ଲ୍ୟାଣ୍ଡିଂ କରିକି ଅବତରଣ କରି ସେଠି ଶ୍ରବଣ କଲେ ଖାଲି ଏମିତି ନୁହେଁ ଯମରାଜ ବି ଆସିଛି ଯମରାଜ କ'ଣ କଲେ ଭଗବତ ଭଗବାନଙ୍କର ଏ ପ୍ରକାର ମହିମା କଳି ପରାହତ ଜୀବମାନଙ୍କ ପାଇଁ କାହିଁକିନା ଯମରାଜ ନିଜେ ଦେଖିଥିଲେ ଜଗାଇ ମାଧେ ଏତେ ପାପ କରିଛନ୍ତି ସେ ପାପକୁ ଲେଖି ଲେଖି ଚିତ୍ରଗୁପ୍ତକୁ ହାତ ଥମିଗଲା ସେଥିରେ ଫାଇଲ୍ ବନ୍ଦ କରିଦେଲେ କାହିଁକିନା ପ୍ରତି ସେକେଣ୍ଡରେ ଗୋଟେ ପାହାଡ଼ ଭଳିଆ ପାପ କରୁଛନ୍ତି ଏମାନେ ଯେ କ'ଣ ଦଣ୍ଡ ପାଇବେ ଚିତ୍ରଗୁପ୍ତ ଚିନ୍ତା କରି ସେ ଲେଖା ବନ୍ଦ କରିଦେଲେ ଯମରାଜ ବି ଚିନ୍ତାନ୍ୱିତ ଥିଲେ କିନ୍ତୁ ଯେତେବେଳେ ଦେଖିଲେ ମହାପ୍ରଭୁଙ୍କ କୃପାରୁ ଜଗାଇ ମାଧାଙ୍କର ଫାଇଲ୍ ଖୋଲି ଦେଖିଲେ ସବୁ ସବୁଯାକ ଡିଲିଟ୍ ହେଇଯାଇଛି ସବୁ ହ୍ୱାଇଟ୍ ଧଳା ହେଇଯାଇଛି କିଛି ପାପ ନାହିଁ ଏହି ପ୍ରକାର ମହାପ୍ରଭୁଙ୍କର ଅନବଦ୍ୟ କୃପା ମହାମହିମ କୃପା ସବୁ ଦର୍ଶନ କରି ଯମରାଜ ପୁରା ବିମୋହିତ ହେଇଗଲେ ସେ ବି ଦର୍ଶନ କରିବା ପାଇଁ ଆସିଲେ ଆସି ଯେତେବେଳେ ଦେଖୁଛନ୍ତି ଜଗାଇ ମାଧେ ନୃତ୍ୟ କରୁଛନ୍ତି ଚୈତନ୍ୟ ମହାପୁରୁ ନିତ୍ୟାନ୍ତ ନୃତ୍ୟ କରୁଛନ୍ତି ସାରା ନବଦ୍ୱୀପ ଅଧିବାସୀମାନେ ମହାପୁରୁ ନିତ୍ୟସ୍ଥ ପରିକ୍ରମା ନୃତ୍ୟ କରୁଛନ୍ତି ଆକାଶରେ ଯେତେ ସେ ଦେବତାମାନେ ନୃତ୍ୟ କରୁଛନ୍ତି ଆଉ ଯମରାଜ ରହିପାରିଲେ ସେ ଛଲାଙ୍ଗ ମାରିଲେ ନିଜ ବିମାନରୁ ଯେତେବେଳେ ମାରିଛନ୍ତି ଅନ୍ତର୍ଗତ ସେ ସମାଧି ହେଇକି ରହିଛନ୍ତି ମାନେ ତାଙ୍କର ମୂର୍ଚ୍ଛା ହେଇଗଲେ ସେଠି ସେ ପଡ଼ିକି ରହିଲେ ବିମାନ ଭିତରେ ଏହି ପ୍ରକାର ମହାପୁରୁଙ୍କ ନାମର କୀର୍ତ୍ତନ ଆଜି ମହାମନ୍ତ୍ରୀ ଯାଉଛନ୍ତି ସେଇ ନାମ ଶୁଣିବା ପାଇଁ ପ୍ରହ୍ଲାଦଙ୍କ ମୁଖରୁ କୌଣସି ଭଡ଼ାଟିଆ କୀର୍ତ୍ତନିଆ ମୁଖରୁ ନୁହେଁ ସେ ପ୍ରହ୍ଲାଦ ସଦୃଶ ନିତ୍ୟ ସିଦ୍ଧ ନିଷ୍କିଞ୍ଚନ ଅକିଞ୍ଚନ ମହାତ୍ମା ସିଏ ତାଙ୍କରି ମୁଖରୁ କୀର୍ତ୍ତନ ଶୁଣୁଛନ୍ତି ଯେତେବେଳେ ମହାମନ୍ତ୍ରୀ ରଥରୁ ଅବତରଣ କଲେ ଧୀରେ ଧୀରେ ଶୁଣିପାରିଲେ ଭଗବତ ନାମ କୀର୍ତ୍ତନ ହଉ କୀର୍ତ୍ତନ ହେଉଛି ସମସ୍ତେ ଏକାସରେ କୀର୍ତ୍ତନ କରୁଛନ୍ତି ସମସ୍ତେ ନାଚୁଛନ୍ତି ତେଣୁ ଇଏ ବି ରହିପାରିଲେନି ଇଏ ତାଙ୍କର ସବୁ ଛତ୍ରପତ୍ର ବାହାର କରିଦେଲେ ନିଜେ ବି ଧୀରେ ଧୀରେ ଚାଲିଲେ ସେ ଭିତରେ ପୁରା ଭିତରେ ପ୍ରବେଶ କଲେ ହାତ ଉତ୍ତୋଳନ କରି ଇଏ ବି ନୃତ୍ୟ କଲେ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ
राम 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 हरे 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 कृष्णा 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 हरे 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 राम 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 हरे हरे जय हो हरे कृष्ण हरे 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 राम हरे राम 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 हरे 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 कृष्णा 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 हरे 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 राम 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 हरे हरे जय हो सैनिक गले प्रजामन भी जाइछंती महामंत्री भी गले सेनापति भी जाइछंती हिरण्यकश्यप बुद्धि किसी काम कला नहीं निरूपा हो गले से देखुं क्या पठेबी जी महामंत्री स्वयं महामंत्री से भी फेरी ना सेनापति फेरी ना शेष चिंता कले ना कि मत ही जीवा पड़ो जो महामहिम सम्राट बिना दूतरे माने बार्ता खबर न पठे प्रथम थर पर गुरुकुल को जाए गले रास्ते गोलाप फूल बिछा जाऊला बाजा तोरणी बाजुला बाण रोशनी फुटुला जो भी कि आज निजे निजे बाहर के निजे रथ बाहर कले क्या राग प्रधानित तो निजे जो आरंभ कर रथ निजे बाहर कर निजे रथ परिचालना करते देखापी चाहते प्रकृति में कहीं भय था प्रहलाद छोटिया जंतु नुहे जहाँ को मारिया से निजे लोहलुआण होती कि तार कि भी कर पारना जहाँ के रखे सैया मार सके ना कोई जहाँ को भगवान रक्षा करे ताको किए मार आज्ञा जहाँ को रखी अनंत कि करे बलवंत किंतु हिरण को से बुझी पार नथिले से चिंता करते ये जहाँ को मुझे निजे मारी पारे सी गुरुकुल अच्छी मैंने किसी गोटे तांडव कर निश्चय शेषे सारा राज्य जदि से विष्णुपरायण करदेव ताल तो बड़ा असुविधा जमी बनपरिया गाँव में यही प्रकार बाबू जब बार बार बारंबार आसवे ताले गाँव में धीरे धीरे गोटे दीटा भक्त हे तिलकमाली पक नंडा हे ताल तो बड़ा असुविधा आज्ञा किसी लोक थे बड़ विरक्ति कहीं आस आमिष छाड़ा पड़ो सब करा पड़ो बड़ कष्ट ना बड़ा सुख सुखटा मरीज से अवश्य गाँव कल्याण मना ना हिरण को सी चिंता करी सारा प्रहलाद जब संस्पर्श सारा राज्य हरिनाम मतवाला कर मत किए पचारे मो मार्केट फिका हो तेणु से निजे क्रोधान्वित जाऊँगी धीरे धीरे गले देखले दूर शब्द शुभुच पूरा समस्ते कीर्तन कर सुदबुद नहीं किए मंत्री किए सेनापति किए सैनिक कार नजर ना समस्ते आखि बंद कर हाथ उठे नृत्य करते महाराज गले से पूरा चाबुक धरिक जाते चाबुक धरिक जाइंट कि रथर बस महामंत्र जो निकटतर हो गला गुरुकुल को सेत से कौन कर चाबुक सहित ओह्लैं अवतरण कर हाथ में धरते चाबुकटा उठे प्रहार करने कि भगवत नाम प्रभाव देख धीरे धीरे सी भी हलिया लगे धीरे धीरे मुवमेंट शरीरटा भगवत नाम हलिया लगेगा अरे आपने बस महाराज आस उठ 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 से हिरण्यकशिप गोटे समस्त उठ हिरण्यकशिप आसती बर्तमान राज दरबार को आम बस हम कि असुविधा हो उठते नृत्य करपटे कई देखी ना जो महाराज आस कि धीरे धीरे प्रहलाद जी नृत्य कर प्रहलाद सत्र समस्ते समस्ते नृत्य कर
ଏପରି ହିରଣ୍ୟକଶ୍ୟପ ମଧ୍ୟ କ'ଣ ନୃତ୍ୟ ଧୀରେ ଧୀରେ ସେ ଧୀରେ ଧୀରେ ହଲୁଛନ୍ତି, ଧୀରେ ଧୀରେ ତାଙ୍କର ବିସ୍ମୃତି ହେଇଗଲା। ସେ ଯେ ମହାମହିମ ସମ୍ରାଟ, ସେ ଆସିଛନ୍ତି ପ୍ରହ୍ଲାଦକୁ ଦଣ୍ଡ ଦେବା ପାଇଁ, କିନ୍ତୁ ଭଗବତ ନାମର ପ୍ରଭାବ ଦେଖ ସେ ନିଜେ ଯେ ସମ୍ରାଟ ଏକଥା ସେ ଭୁଲିଗଲେ, ଭଗବତ ନାମର ମହିମା ଏ ପ୍ରକାର ନିଜକୁ ଭୁଲିଗଲେ। ତାପରେ ଆରମ୍ଭ କରୁଛନ୍ତି ଧୀରେ ଧୀରେ କୀର୍ତ୍ତନ ଆରମ୍ଭ ହେଲା, ଧୀରେ ମହାରାଜ ମଧ୍ୟ ଧୀରେ ଧୀରେ ନୃତ୍ୟ କରିବା ପାଇଁ ଆରମ୍ଭ କଲେ। ଅବଶ୍ୟ ସଭା ଭିତରକୁ ଯାଇନାହାନ୍ତି, କିନ୍ତୁ ଦୂରରେ ସେ ନୃତ୍ୟ କରୁଛନ୍ତି। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ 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 ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ହୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋ